प्रभु श्री अरविंदो दिव्य जननी श्रीमा उपस्थित समस्त मातृकृपा एसआई मानंकु सादर सप्रेम प्रणाम। आज यही सुंदर दिव्य संध्या रे आम उपस्थित होती से परम कारुणिक प्रभु दिव्य जननी लेखा सामान्य कियदंश पाठ करने तेणु तांकर कृपा भिक्षा करिबा। आज आम आलोचनार एपिसोड नंबर 161 161 तम अध्याय भितर को आम प्रवेश साधनार पथ भाग 47 आम आज आलोचना करने को पड़ा जीवन उपरे आम आलोचना करुंट जीवन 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 पुरुषर चित्कार तेणु आम आज आलोचना करुंट जीवन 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 पुरुषर चित्कार बड़ा सुंदर मेसेज टी अच्छी जीवन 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 पुरुषर चित्कार भगवान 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 आत्मार उत्तर तेणु दुईटा जिनस गोटे सुंदर बाणी भितर दुईटा गोटे अत्यधिक जमी रत्न जमी मानते खंची मान मानने खंजी रही ठीक से ही भाया गोटे पटे कहते पार्ट अफ द सेन्टेन्स पूर्ण सेन्टेन्स टाइम आउ थे आपको कहूँ आलोचना करने पूर्व आउ थे मुझको मन पकई दौर आज आलोचनार एपिसोड नंबर 161 161तम अध्याय साधनार पथ पथे पथे साधनार पथ 47तम विभाग भितर को आम प्रवेश आलोचना करुंट माँ से अमृतवाणी जीवन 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 पुरुषर चित्कार भगवान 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 आत्मार उत्तर तेणु से ही जीवन उपरे आम कियत आलोचना करवा माँ श्री अरविंद दर्शन उपरे गोटे पटे कहते जीवन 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 तीन थर कहते किए से चित्कार करुच्ची ना पुरुषर चित्कार जीवन को छाड़ी ना से जीवन भितर शांति से जीवन भितर से बंसुच उत्तर आसुची आत्मार एटे जमी पुरुष चित्कार कर आत्मा उत्तर दौर जीवन नुहे भगवान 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 आत्मार उत्तर आम द्वितीय पाठ को आम शुणी पार ना कितु जमी अस्वस्थ माहत गुंजरे बा नरे तेणु नरे बेलू जिते गुंजरे बेलू आसला से शख फुंका हेगला कारण नियति यही पटे जीव बोली निर्धारित हो ठीक से ही आम मान अवस्था से जन को जीवाक पड़ा पुत्र दुखरे पुत्र वियोगर दुखरे असत्य माहत गुंजरे बानरे ठीक से ही अवस्था आम आज हो जीवन को भल पाई भगवान को भूली जाइ पुरुष भितर रही जाइु आत्मा को चिन्ह पारुन तेणु आमर जो बाणी आसूची भगवान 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 आत्मार उत्तर आम ताक शुणी पारुन आज आम कियत अंश आलोचना करवा बट इंटरेस्टिंग चैप्टर आम आलोचना आज करवा जीवन उपरे कि आरंभ करवा जीवन सर्वस्व आम जो हो बस तार भितर क्षणिक आलोचना करवा प्रचेषा करवा जा जो आलोचना भितर को आम प्रवेश माँ गोटे बाणी आरंभ करवा तापर जा तो आज बहुत सुंदर आलोचना आमपाई माँ रखिंट माँ गोटे बाणी हूँ साधारण जीवन हूँ बहु आकांक्षा और प्रलोभन गोटे गतानुगतिक परिक्रमा वेरी इंटरेस्टिंग ऑब्जर्वेशन साधारण जीवन ऑर्डिनरी लाइफ कथा कहते हूँ बहुविध आकांक्षा और प्रलोभन गोटे गतानुगतिक परिक्रमा जिते दिन पर्यंत व्यक्ति तही तो व्यस्त थाए सेते दिन पर्यंत तार कौन स्थायी अग्रगति हुए ना चिंता कर देखु किसी समय पूर्व प्रिय भाई राजन भाई मध्य देखा सहित आलोचना करते संध्या तेनाली बर्तमान कहते साधारण जीवन हूँ बहुविध आकांक्षा और प्रलोभन गतानुगतिक परिक्रमा तेणु किसी ना इट इज ए रोटेसन ट्राडिशनाल मान आस यूजुआल किसी नूतनत्व ना जिते दिन पर्यंत व्यक्ति तही तो व्यस्त थाए से दिन पर्यंत तार कौन स्थायी अग्रगति हुए ना से घुंची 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 चली थ पद्म घुंची घुंची चली थ पछे पछे चली थे और से सब एमती अवस्था हे आंठीए पा को जाऊँच पद्म घुंची घुंची जाऊँच पेटे पा के जाऊँच पद्म घुंची घुंची जाऊँच बेके पा के जाऊँच पद्म घुंची घुंची जाऊँच से सब अपेक्षा कर समय काल भीर जे कि निश्चित भाव में आमको ग्रास कर नचे आम पानी सुअर फसी यह हूँ जीवन सत्य अग्रगति ना कि तथापि आम भावु अंत आंठीए पा रू पेटे पा को पेटे पा बेके पा गलु तो तेणु आर भर जो निश्वास ना बंद करेंगे से भाव जीवन टा कौन करी जा आज आलोचना भितर को प्रवेश बड़
ବହୁ ସୁନ୍ଦର ଆଲୋଚନା। ତା ପୂର୍ବରୁ ମାଙ୍କର ଗୋଟିଏ ଗତାନୁଗତିକ ବାଣୀ ଗୋଟିଏ ଆମେ ପଢ଼ିବା, ତାପରେ ଆମେ ମାନେ ଇଏ କରିବା, ମାଙ୍କର ଗୋଟେ ଏକ୍ସାମ୍ପଲ ଦେବା, ଯୋଉ ମିରାକଲ ଉପରେ ଗୋଟେ ଏକ୍ସାମ୍ପଲ ଦେବା, ତାପରେ ଆମେ ଯିବା। ପ୍ୟାରିସରେ ଗୋଟିଏ ଆମ୍ବ ଗଛ ଥିଲା। ଆମ୍ବ ଗଛଟି ବୁଢ଼ା, ଥୁଣ୍ଟା, ଶୁଖିଲା ଏବଂ ଜୀର୍ଣ୍ଣକାୟ ଏବଂ ପ୍ରାୟ ମୃତପ୍ରାୟ, ଡେଡ଼ଲି, ଏଇଭଳିଆ ଗୋଟେ ଆମ୍ବ ଗଛ ପ୍ୟାରିସରେ ଥିଲା। ସମସ୍ତେ ଚାହୁଁଥିଲେ ଗଛଟା କ'ଣ କରୁଛି ନା କାଟି ଦିଆଯାଉ ଏବଂ ସେଠି ଫୁଲ ଏବଂ ପନିପରିବା ଚାଷ ଚାରା ଲଗାଯାଉ, ବଡ଼ ସୁନ୍ଦର ଦେଖାଯିବ, କାରଣ ଗଛଟା, ଆମ୍ବ ଗଛଟା ବୁଢ଼ା, ଥୁଣ୍ଟା, ଶୁଖିଲା, ଜୀର୍ଣ୍ଣକାୟ ଏବଂ ମୃତପ୍ରାୟ। ସେଣୁ ସେହି ସମୟରେ କ'ଣ କଲେ, ଦିନେ ମା ସେଇ ବାଟେ ଯାଉ ଯାଉ ସେ ଗଛଟାକୁ ଅନେଇଲେ, ସେଥିରେ କ'ଣ ହେଉଛି, ଶୁଖିଲା ଗଣ୍ଡି ଭିତରୁ ହଠାତ୍ ଦେଖିଲେ ଗୋଟେ ସରୁ ଆଉ କ୍ଷୀଣ ଆଲୋକ ତାକୁ ମା ଦେଖିବାକୁ ପାଉଛନ୍ତି। ତୁମେ ଦେଖିଥିଲ ଏମରୁ ବଲିରେ ଜୀବନର ଚିହ୍ନ ନାହିଁ, ମୁଁ ତ ହିଁ ଦେଖିଛି ଅସ୍ଥି କଙ୍କାଳ ଗଦା ଗଦା ଛନ୍ତି ଶୋଇ। ତେଣୁ ସାଧାରଣ ମଣିଷ ଦେଖିପାରେ ନାହିଁ, ଅନ୍ଧକାର ଭିତରେ ପଶିଥାଏ, ପ୍ରବେଶ କରିଥାଏ, କିନ୍ତୁ ବାସ୍ତବରେ ହେଉଛି ଯିଏ ଯିଏ ଜୀବନ୍ତ ସତ୍ତା, ଯେଉଁ ଦେବତା ଯେଉଁ ଭଗବାନ ଦେଖନ୍ତି କ'ଣ, ତାହାରି ଭିତରେ ଦେଖୁଛନ୍ତି ଅସ୍ଥି କଙ୍କାଳ ଗଦା ଗଦା ଛନ୍ତି ଶୋଇ, ମୃତପ୍ରାୟ ପଡ଼ିଛନ୍ତି, ସେମାନଙ୍କର ବଞ୍ଚିବାରେ ଏକ ଜୀବନର ଚିହ୍ନ ଥିଲା, ଆଜି ବି ଅଛି, ଆଗକୁ ବି ରହିବ। ତେଣୁ ତାକୁ ଦେଖୁଛନ୍ତି ମା, ସେ ଯୋଉ ମୃତ ଗଛଟା ଶୁଖିଲା ଗଣ୍ଡି ଭିତରେ ଦେଖୁଛନ୍ତି ଏକ ସରୁ ଏବଂ କ୍ଷୀଣ ଆଲୋକ, ସବୁଜ ଆଲୋକଟିଏ ଉପରକୁ ଉଠୁଛି, ତାହା ଖୁବ୍ ଜୀବନ୍ତ। ଗଛଟି ମାଙ୍କୁ ପଟା ନ ଯିବା ପାଇଁ ନିବେଦନ କଲା, ମୁଁ ବଞ୍ଚିବାକୁ ଚାହୁଁଛି, ମୋତେ ପଟା ନ ଯାଉ। ସେହି ଗଛଟା ସେବେଠାରୁ କଟା ଆରମ୍ଭ ବନ୍ଦ ହେଲା, ଆଉ ଏବେ ବି ମଧ୍ୟ ସେ ଗଛ ବଞ୍ଚି ରହିଛି। ଥରେ ଚିନ୍ତା କରି ଦେଖନ୍ତୁ, ଜୀବନ ଯଦି ଅନେଇ ଦେଲେ, ଯଦି ମା ଥରେ ଚାହିଁ ଦଉଛନ୍ତି, ଯଦି ମଲା, ଥୁଣ୍ଟା, ଶୁଷ୍କ ଆଉ ବୁଢ଼ା, ଜରାଜୀର୍ଣ୍ଣ, ମୃତପ୍ରାୟ ଗଛ କଟା ହଉଥିବା ଲୋକଟାଏ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି ବୋଲିକରି ଦେଖୁଛନ୍ତି, ତାହେଲେ ଚିନ୍ତା କରନ୍ତୁ, ଏ ସ୍ମାଇଲ୍ ଦାଟ୍ ସେଟ୍ସ ସଫରିଂ ୱାଜ୍ ଲଷ୍ଟ ଇନ୍ ହର୍ ଇମୋର୍ଟାଲ୍ ସ୍ମାଇଲ୍, ଜୀବନଟା କାହିଁକି ହସି ଉଠିବ ନାହିଁ। ତେଣୁ ସେଇଥିପାଇଁ ମା କହିଛନ୍ତି, ଇଫ୍ ୟୁ ୱିଲ୍ ସ୍ମାଇଲ୍ ଆଟ୍ ଲାଇଫ୍, ଲାଇଫ୍ ୱିଲ୍ ସ୍ମାଇଲ୍ ଆଟ୍ ୟୁ। ଜୀବନକୁ ଦେଖି ଯଦି ଆପଣ ହସିବା ଆରମ୍ଭ କରିବେ, ସ୍ୱତଃପ୍ରବୃତ ଭାବରେ ଜୀବନ୍ତ ମଧ୍ୟ ହସିବା ଆରମ୍ଭ କରିବ, ଆଉ ଯଦି ଜୀବନର ନିରନ୍ତର ଯଦି ଆପଣ ଶେଷ ପର୍ଯ୍ୟନ୍ତ ହସିବା ଆରମ୍ଭ କରିବେ, ଜୀବନ ମଧ୍ୟ ନିରନ୍ତର ଆପଣଙ୍କୁ ହସିବା ଆରମ୍ଭ କରିବ, ଆପଣଙ୍କ ପାଖକୁ ବାର୍ଦ୍ଧକ୍ୟ ଆସିବନି, ଜରା ଆସିବନି, ଯନ୍ତ୍ରଣା ଆସିବ ନାହିଁ। ଯେମିତି ଦିବ୍ୟ କୃପାରେ ଗଛଟି ଯେମିତି ବଞ୍ଚିଗଲା, ଆଜି ପର୍ଯ୍ୟନ୍ତ ଅଛି, ଠିକ୍ ସେଇଭଳିଆ ଜୀବନଟା ସବୁଦିନ ପାଇଁ ଚିର ଅମର ହେଇକି ରହିବା ଆରମ୍ଭ କରିବ। ଯାହା ହଉ, ପୁନଶ୍ଚ ଆମେ ଯାଉଛନ୍ତି ଆଉ ଗୋଟିଏ ଗୋଟେ ମେସେଜ, ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ ଏଇ ଜୀବନ ଉପରେ ଆମେ ଆଜି ଆଲୋଚନା କରିବାକୁ ଯିବା। ମଣିଷ ଶରୀର କହିଲେ ଆମେ ପଥର କିମ୍ବା ମାଟି ବା କୌଣସି ପଦାର୍ଥକୁ ବୁଝିବା ନାହିଁ। ମଣିଷର ଶରୀର କହିଲେ ଆମେ ପଥର ବା ମାଟି ବା କୌଣସି ପାର୍ଥିବ ପଦାର୍ଥକୁ ବୁଝିବା ନାହିଁ। ଦୁଇଟି କୋଷର ଏକତ୍ର ସଂଯୋଗରେ ଆମର ଏହି ଶରୀର ନିର୍ମିତ ହୋଇଛି। ତେଣୁ ଜୀବନ କଥା କହୁଛନ୍ତି ଶ୍ରୀ ଅରବିନ୍ଦ, ଦୁଇଟି କୋଷର ଏକତ୍ର ସଂଯୋଗରେ ଆମର ଏହି ଶରୀର ତିଆରି ହୋଇଛି। ସେଇ ଦୁଇଟି ହେଉଛି, ଗୋଟିଏ ହେଉଛି ପ୍ରାଣମୟ କୋଷ, ଅନ୍ୟଟି ହେଉଛି ଅନ୍ନମୟ କୋଷ। ଏହି ଦୁଇଟି କୋଷର ପାରସ୍ପରିକ ସତତ ପ୍ରତିକ୍ରିୟାକୁ ହିଁ ଆମେ ଶରୀରର ଜୀବନ ବୋଲିକରି ବୁଝିବା। ତେଣୁ ଚିନ୍ତା କରି ଦେଖନ୍ତୁ, ଦୁଇଟା ବିନ୍ଦୁ, ଗୋଟିଏ ପଟରେ ଜନ୍ମ ଅଛି, ଗୋଟିଏ ପଟରେ ମୃତ୍ୟୁ ଅଛି। ଏହି ଦୁଇଟା ଯାକ ଜୀବନକୁ ଅତି ସଂଯୋଗ କରୁଥିବା ଯେଉଁ ସରଳ ରେଖାଟି ହେଉଛି ଜୀବନ ରେଖା, ଯାହାକୁ ନେଇଛୁ। ଏଠି ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି, ଗୋଟିଏ ପ୍ରାଣମୟ କୋଷ, ଅନ୍ୟଟି ହେଉଛି ଅନ୍ନମୟ କୋଷ। ଏହି ଦୁଇଟି କୋଷର ପାରସ୍ପରିକ ସତତ ପ୍ରକ୍ରିୟାକୁ ହିଁ ଆମେ ଜୀବନ ବୋଲି, ଶରୀରର ଜୀବନ ବୋଲିକରି ଆମେ କହିଥାଉ। ତେଣୁ ଏହି ହେଉଛି ଜୀବନର ସଂଜ୍ଞା। କିନ୍ତୁ ଜୀବନ ବଦଳି ନାହିଁ, ଜୀବନ ଯେଉଁଠି ଥିଲା ସେବେ ବି ଏବେ ବି ଅଛି। ଶ୍ରୀ ଅରବିନ୍ଦ କହୁଛନ୍ତି, ଏଭର ସିନ୍ସ ଦ କନସିୟସନେସ୍ ୱାଜ ବର୍ନ ଅନ୍ ଆର୍ଥ, ଚେତନାର ଯେବେ ସ୍ଫୁରଣ ହେଇଥିଲା, ଯେତେବେଳେ ତିଆରି ହେଇଥିଲା, ଲାଇଫ୍ ଇଜ୍ ସେମ୍ ଇନ୍ ଇନ୍ସେକ୍ଟ ଆଣ୍ଡ ବିଷ୍ଟ ଆଣ୍ଡ ଏପ୍ ଆଣ୍ଡ ମ୍ୟାନ୍। ତେଣୁ ପଶୁପକ୍ଷୀ ଆଉ ମାଙ୍କଡ଼, ତାହାର ଭିତରେ ଯୋଉ ଯେମିତି ଜୀବନ ଥିଲା, ଆଜି ମଧ୍ୟ ସମୟର ଏକବିଂଶ ଶତାବ୍ଦୀର ପ୍ରଥମ ଅର୍ଥରେ ଚେତନାର ଏତେ ବିକଶିତ ହେଇସାରିଲା ପରେ ଜୀବନ କିଛି ବଦଳି ନାହିଁ। ସେଇ ରୁଟି, କପଡ଼ା, ମକା, ମକାନ, ଆହାର, ମୈଥୁନ୍ୟ, ଭୟ, ମୃତ୍ୟୁ, ଆହାରି ଭିତରେ ମଣିଷ ଜୀବନ ରହିଛି, କିଛି ବିଶେଷ କିଛି ପରିବର୍ତ୍ତନ ହେଇନି। କେବଳ ଯଦି କିଛି ପରିବର୍ତ୍ତନ ହେଇଛି, ତାହା ହେଉଛି କ'ଣ ନା, କୃପାପ୍ରାପ୍ତ ହେଇଥିବା ଆପଣମାନେ ଜୀବନର ଟିକେ ଭିନ୍ନ ଦୃଶ୍ୟ, ତାରି ଆଡ଼କୁ ଭିନ୍ନ ଗତି ଆଡ଼କୁ ଯାଇଛନ୍ତି। ଆଲୋଚନା ତ କରିବା, ଗୋଟିଏ ସୁନ୍ଦର କାହାଣୀ, ଅଫକୋର୍ସ ଆଜି ସେ କାହାଣୀଟି ଆସିକରି ପହଞ୍ଚିଥିଲା, ଛୋଟ କାହାଣୀଟିଏ, ଆମେ ତାକୁ ପଢ଼ିବା ଏବଂ ଜୀବନ କ'ଣ ଆମେ ବୁଝି ସାରିଲା ପରେ ଦ୍ୱିତୀୟ ପର୍ବକୁ କିଛି ମେସେଜ ଆମକୁ ଯିବା ମା ଶ୍ରୀଙ୍କ ଲେଖା ଆଡ଼କୁ। କାହାଣୀଟି ଥିଲା ଏଇଭଳି, ଟ୍ରେନ୍ଟାଏ ଚାଲିଛି, ଗୋଟେ ଧନୀ ଲୋକ ସେ ଟ୍ରେନ୍ରେ ବସି, ସେତେବେଳେ ଧନୀ ଲୋକଟି ଯାଇକରି ବସିଛି, ଗୋଟେ ଭିକାରୀଟିଏ ଯାଉଛି, ଅନେଇଦେଲା ସେ ଧନୀ ଲୋକର ପୋଷାକ ପରିଚ୍ଛଦ, ଜାଣିଲା ଯେ ଇଏ ହେଉଛନ୍ତି ଧନୀ ଲୋକ ବୋଲି, ତାକୁ ଯାଇକରି ମାଗିଲା, ଆଜ୍ଞା କିଛି ସାହାଯ୍ୟ ମିଳିବ।
ଭାରି ସୁନ୍ଦର ଭାବରେ ଟ୍ରେନ୍ଟି ଚାଲିଛି, ଧନୀ ଲୋକଟିଏ ବସିଛି, ତାର ପୋଷାକ ପରିପାଟି ତାକୁ ଦେଖିସାରିଲା ପରେ ଭିକାରୀଟିଏ ସେଇପଟେ ଯାଇକରି ପହଞ୍ଚିଲା, ତାକୁ ତା ଥାଟ ବାଟ ଦେଖି ଦେଇ ସାରିଲା ପରେ ମାଗୁଛି, ବାବୁ କିଛି ମିଳିବ? ସେଠୁ ସାଙ୍ଗେ ସାଙ୍ଗେ ସେଇ ଯୋଉ ବାବୁ ଜଣକ କହୁଛନ୍ତି, ଜୀବନରେ କାହାକୁ କିଛି ଦେଇଛ? ସାଙ୍ଗେ ସାଙ୍ଗେ ଭିକାରୀଟି କହୁଛନ୍ତି, ନା, ମୋ ପାଖରେ କ'ଣଟା ଅଛି ଯେ ମୁଁ ତାକୁ ଦେବି, ତେଣୁ କାହାକୁ କିଛି ଦେଇନି। ଧନୀ ଲୋକଟା କହୁଛି, ଜୀବନରେ କାହାକୁ କେବେ ବି କିଛି ବି ଦେଇ ନାହୁଁ, ପୁଣି ମାଗୁ, ତୁମେ କେମିତି ଆଶା କରୁଛ ଯେ ତୁମକୁ କିଏ କ'ଣ ଦେବେ, ସ୍ପେସିଆଲି ମୁଁ କେମିତି ଦେବି, ତେଣୁ ମୁଁ ଦେଇପାରିବି ନାହିଁ, ତୁମେ ଫେରି ଯାଇପାର। ଏଇ କଥା କହି ଶୁଣି ସାରିଲା ପରେ ଟ୍ରେନ୍ ଚାଲିଥାଏ। ଗରିବଟି ଭିକାରୀଟି ଦୁଃଖୀ, ନ ଦେଲ ତ ନାହିଁ, ଭିକା ତ ଦେଲ ନାହିଁ, ଥାଳଟା ଭାଙ୍ଗି ଦେଲ, ମନଟାକୁ ତ ଖୁସି କରିପାରିଲ ନାହିଁ, କିନ୍ତୁ ମନଟାରେ ଅନେକ ଗ୍ଲାନି ଭରିଦେଲ। ଲୋକଟା ବସି କାନ୍ଦୁଥାଏ, ଦୁଃଖ କରୁଥାଏ, ଫେରି ଆସୁଥାଏ, ସନ୍ଧ୍ୟା ହେଇଆସୁଛି, ସେ ନିଜେ ଟ୍ରେନ୍ ଓହ୍ଲେଇ ନିଜର କୁଟୀର ଆଡ଼କୁ ଚାଲି ଚାଲି ଯାଉଛି। ରାତିରେ ଶୋଇପାରିଲା ନାହିଁ, ଖାଇ ବି ପାରିଲା ନାହିଁ, କ୍ଲାନ୍ତ, ତଥାପି ସେ ଯାଉଛି ଶୋଇପଡ଼ିବ ବୋଲି, କିନ୍ତୁ ନିଦ ହଉନାହିଁ। ସକାଳ ହେଇଗଲା, ଷ୍ଟେସନ ଉଠିଛି କେତେବେଳେ କେମିତି ଜାଣିନାହିଁ, ବାହାରିକରି ସିଧା ଗଲା ଷ୍ଟେସନ ବାହାରକୁ, ଦେଖିଲା ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ ବଗିଚାରେ ଫୁଟିଛନ୍ତି, ତେଣୁ କିଛି ଫୁଲ ସଂଗ୍ରହ କଲା, ଆସିକରି ପହଞ୍ଚିଲା, ବୁଲିଲା, ଟ୍ରେନରେ ଭିକ୍ଷା ମାଗିବା ବଦଳରେ ସେ ଫୁଲ ଗୁଡ଼ାକ ଦେବା ଆରମ୍ଭ କଲା। ଲୋକମାନେ ଚିହ୍ନିଥିଲେ, ଜାଣିଥିଲେ ଗୋଟେ ଦିନ ସେ ଭିକ୍ଷା ମାଗୁଛି, କାରଣ ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି, ସମସ୍ତେ ଜାଣିଛନ୍ତି ଭିକାରୀଟା ଭିକ୍ଷା ମାଗୁଥିଲା। କିନ୍ତୁ ଆଜି ଠିକ ତାର ବ୍ୟତିକ୍ରମ, ତାର ଜୀବନଟା ବଦଳି ବଦଳି ଯାଉଛି, ତେଣୁ ସେ ଆସିକରି ଫୁଲ ଗୋଟେ ଗୋଟେ ଦେଲା। ଲୋକ ଜାଣିଛନ୍ତି ଆମକୁ ଦବା ପାଇଁ ପଡ଼ିବ, ଭିକ୍ଷା ମାଗିଲେ ବି ଦବା ପାଇଁ ପଡ଼ିବ, ଫୁଲଟିଏ ଦେଲେ ମଧ୍ୟ ଦବାକୁ ପଡ଼ିବ, କିନ୍ତୁ ପାର୍ଥକ୍ୟ ହଉଛି ଲୋକଟା କ'ଣ କରିଛି ନା, ଭିକ୍ଷା ମାଗିକିରି ବିଷୟ ଆମର ଯୋଉ ଅଶ୍ରାବ୍ୟ ଗାଳିର ଶିକାର ହଉ ନ ହେଇକିରି, ବରଂ ଫୁଲ ତୋଡ଼ାଟା ଦେଇକିରି ଫୁଲଟା କିଛି ଗୋଟେ ଫୁଲ ବଢାଇ 5-10 ଟଙ୍କା ପାଉଛି, ତେଣୁ ଲୋକଟା ଦେଖିଲା ପଇସା ବି କିଛି କିଛି ହେଲା, ସଞ୍ଚୟ ବି ହେଲା, ତା ଜୀବନଧାରା ବଦଳିବା ଆରମ୍ଭ କଲା, କିଛି ଦିନ ଚାଲି ଖୁସି ହେଲା, ପ୍ରତିଦିନ ପଇସା ବଢ଼ିଲା। ସେ କ'ଣ କଲା, ସେଇ ଯୋଉ ଧନୀ ଲୋକକୁ ଧନ୍ୟବାଦ ଦେଲା, କହିଲା ଅନ୍ତତଃ ତୋରି ଯାଇ ମୋ ଧନ ପଇସା କିଛି ରୋଜଗାର ହେଲା, ଆଉ ଭିକାରୀ ଠାରୁ ଭିନ୍ନ ଜୀବନ ମୁଁ ଅତିକ୍ରମ କରୁଛି, ଅନ୍ତତଃ ମୋ ଫୁଲଟା ବାଣ୍ଟିବା ଆରମ୍ଭ କରୁଛି। କିଛି ଦିନ ଗଲା ପରେ ସେଇ ଟ୍ରେନ୍ରେ ସେଇ ଯୋଉ ଧନୀ ଲୋକଟା ହଠାତ୍ ଆଉ ଥରେ ଦେଖା ହେଇଗଲା, ତେଣୁ ତାକୁ ମଧ୍ୟ ସେ ଫୁଲଟା ଯେମିତି ଦେଇଦେଇଛି, ସେ ତାକୁ ଚିହ୍ନି ପାରିଲା, 10ଟି ଟଙ୍କା ଦେଲା, ଆଉ କହିଲା ଯେଉଁଠୁ ଫୁଲ ଆଣୁଛୁ, ସେ ଧନୀ ଲୋକ ପଚାରୁଛନ୍ତି, ଯେଉଁଠୁ ଫୁଲ ଆଣୁଛୁ ତାର ଯତ୍ନ ନେଉଛୁ ନା ନାହିଁ? ପ୍ରଥମ ଥର ତାକୁ ପଚାରିଲା କାହାକୁ କିଛି ଦେଇଛୁ ନା ନାହିଁ, ଦ୍ୱିତୀୟ ଥର ସେ ପଚାରୁଛି ଯେଉଁଠୁ ଫୁଲଟା ଛିଣ୍ଡେଇ ଆଣିକି ଦଉଛୁ, ମୁଁ 10 ଟଙ୍କା ଦବା, ତୋର ଦବା, ତୋର ଦବା ବି ଠିକ, ତୁ 10 ଟଙ୍କା ପାଇବା ପାଇଁ ବି ଯୋଗ୍ୟ ସେଥିରେ ନାହିଁ, କିଛି ଅସୁବିଧା ନାହିଁ, କିନ୍ତୁ ଗୋଟିଏ ପ୍ରଶ୍ନର ଉତ୍ତର ଦିଏ, ତୁ ଯେଉଁଠୁ ଫୁଲ ଆଣୁଛୁ ସେ ଫୁଲ ଗଛର ଯତ୍ନ ନେଉଛୁ ନା ନାହିଁ? ତାପରେ ସେ ଯୋଉ ବେଗାର ଟର୍ନ ସେ ଯୋଉ ଫୁଲ ଦଉଥିବା ଲୋକଟି, ସେ କହୁଛି ଆଜ୍ଞା ସେ କଥା ତ କେବେ ମୁଁ ଭାବି ନାହିଁ। ସେଠୁ ତାପରେ ସେ ଧନୀ ଲୋକ କହୁଛନ୍ତି କର୍ମ କରିବା ଶିଖ। ଭିକାରୀ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଲା, ଭାବିଲା ଗଛଟିଏ ଲଗାଇ ପାରିନି, ପାଣି ବି ଦେଇନି, ତଥାପି ସେ ଫୁଲ ଗୁଡ଼ାକୁ ଆଣିକରି ଦଉଛି, ତାଠାରୁ ପଇସା ରୋଜଗାର କରି ଆରାମରେ ଚଳୁଛି। ତେଣୁ ସେ କ'ଣ କଲା, ଦ୍ୱନ୍ଦ୍ୱରେ ପଡ଼ିଲା, ଗଲା, ଖାଲି ଜାଗା ଥିଲା ସେଠି କିଛି ଫୁଲ ଲଗାଇବା ଆରମ୍ଭ କଲା, ଧୀରେ ଧୀରେ ସେ ଯୋଉ ଷ୍ଟେସନର ଚାରିପଟଟା ଫୁଲ ବଗିଚା ହେଇଯିବା ଆରମ୍ଭ କଲା। ତେଣୁ ଫୁଲ ଗୋଟେ ଗୋଟେ ବିକୁଥିଲା, ବର୍ତ୍ତମାନ ଫୁଲର ବଫେ ବୁକେ ଯୋଉ ଫୁଲର ତୋଡ଼ା ମଧ୍ୟ ବିକିଲା, ଆଉ ଭଲ ପଇସା ମଧ୍ୟ, ପରିବେଶ ମଧ୍ୟ ସୁନ୍ଦର ହେଇଗଲା, ଆଉ ସେ ତା ସାଙ୍ଗରେ ତାର ଯୋଉ ଫୁଲ ତୋଡ଼ା ମଧ୍ୟ ବିକିକିରି 2 ପଇସା ରୋଜଗାର କଲା, ଭାରି ଖୁସି ହେଲା, ବୁଲେଲା। କିଛି ଦିନ ଗଲା ପରେ ପୁନର୍ବାର କିଛି ଦିନ ଗଲା ପରେ ସେହି ଟ୍ରେନ୍ରେ ସେଇ ଯୋଉ ଧନୀ ଲୋକଟା ବସିକିରି ସେ ଯାତ୍ରା କରୁଛି, ତାରି ଭିତରେ ଏ ଲୋକଟି କ'ଣ କରିଛି, ଦେଖୁଛି ସେଇ ଧନୀ ଲୋକର ସାମ୍ନାରେ ଗୋଟେ ସୁଟ୍ ବୁଟ୍ ପିନ୍ଧା ଲୋକଟାଏ ତା ସାମ୍ନାରେ ବସିଛି। ଲାଇଫ୍ ଚେଞ୍ଜ ଇଜ୍ ଅପ୍ ସିଫ୍ଟିଂ ରୋଲ, ଜୀବନଟା କେମିତି ବଦଳି ବଦଳି ଚାଲୁଛି, ଗୋଟେ ସୁଟ୍ ବୁଟ୍ ପିନ୍ଧା ଲୋକଟାଏ ବସିଛି, ଧନୀ ଲୋକଟା ତାର ତାର ଧନ୍ଦାରେ ତା ଚିନ୍ତାରେ ସେ ନିମଗ୍ନ ଅଛି। ଏଇ ଯୋଉ ସୁଟ୍ ବୁଟ୍ ପିନ୍ଧିଥିବା ଲୋକଟାଏ ସେ ଧନୀ ଲୋକଙ୍କୁ ପଚାରୁଛି, ଆଜ୍ଞା ଆପଣ ମୋତେ ଚିହ୍ନି ପାରୁଛନ୍ତି? ସେଠୁ ସେ ଆଉ କିଛି ବୁଝିପାରୁନାହିଁ, କହୁଛନ୍ତି ସେଠୁ କହୁଛନ୍ତି ମୋତେ ଚିହ୍ନି ପାରିଲେ? ସେ କହିଲେ ନାଇଁ, କିନ୍ତୁ ସେ ଗରିବ ଲୋକଟି ସେ ଯୋଉ ଯିଏ ଭିକାରୀ ଥିଲା ସେ ଯୋଉ ସୁଟ୍ ବୁଟ୍ ପିନ୍ଧା ଲୋକଟାଏ କହୁଛି, କିନ୍ତୁ ମୁଁ ଆପଣଙ୍କୁ 3 ଥର ଭେଟିଛି। ଧନୀ ଲୋକଟି କହୁଛି ଆଜ୍ଞା ମୁଁ ବହୁ କାର୍ଯ୍ୟରେ ବ୍ୟସ୍ତ ଥାଏ, ପରିସ୍ଥିତିକୁ ସ୍ୱୀକାର କରେ, ମୋ ପରିସ୍ଥିତିକୁ ଆସିକି ତୁମେ ମଧ୍ୟ ଚିନ୍ତା କରିବ, ମୁଁ କାହାକୁ ବିଶେଷ ମନେ ରଖିପାରେ ନାହିଁ, କାହା ସହିତ ବିଶେଷ ସମ୍ପର୍କ ରଖେ ନାହିଁ। ତାପରେ ସେ ଲୋକଟି କହୁଛି, ସେ ସୁଟ୍ ବୁଟ୍ ପିନ୍ଧା ଲୋକଟି କହୁଛନ୍ତି, କହୁଛନ୍ତି ମୁଁ ହେଉଛି ସେଇ ଭିକାରୀ ଯିଏକି ଆଜି ଆପଣଙ୍କ ଆଗରେ ଭିକ ନ ମାଗି ଟ୍ରେନ୍ରେ ଟିକେଟ୍ ଦେଇ ଏବଂ ମୁଁ ଆଜି କ'ଣ କରୁଛି ଯାତ୍ରା କରୁଛି, ଫୁଲ ବି ମଧ୍ୟ ବିକ୍ରି କରିବା ଆରମ୍ଭ କରୁନି କରୁନାହିଁ।
ଛିଡ଼ୁଥିବା ପରେ ଧନୀ ଲୋକଟି ଚଷମାଟିକୁ ବାହାର କରିଦେଲା ତା ମୁହଁକୁ ଅନେଇ କହୁଛନ୍ତି, ଇଏ ବିଚିତ୍ର ପ୍ରକାର ପରିବର୍ତ୍ତନ କେମିତି ହେଲା? ନା କେବଳ ଆପଣଙ୍କ ଯୋଗୁଁ କିଲା ମାନେ, ନା ଦୁଇଥର ଯୋଉ ସାକ୍ଷାତ ହେଇଛି, ସେ ଯୋଉ ଲାଷ୍ଟ ଦୁଇଥର ସାକ୍ଷାତ ଭିତରେ ତୁମେ ଯୋଉ ଦୁଇ ପଦ ଆଡଭାଇସ୍ ଦେଇଥିଲ, ତାରି ଭିତରେ ମୋ ଜୀବନଟା ବଦଳିଗଲା, ଜୀବନ ବଦଳି ଯାଇଛି। ତୁମେ କ'ଣ ମୁଁ ଆଡଭାଇସ୍ ଦେଇଥିଲି? ନା ପ୍ରଥମ ଆଡଭାଇସ୍ ମତେ ଦେଖିଥିଲ, ପ୍ରଥମ ଦର୍ଶନରେ କହିଥିଲ, ଅନ୍ୟକୁ ଦେବା ଶିଖ, ଭଗବାନ ତୁମକୁ ଦେବା ଆରମ୍ଭ କରିବେ। ଦ୍ୱିତୀୟ ସାକ୍ଷାତରେ ମତେ କହିଥିଲ, କର୍ମ କର, ଫଳ ଭଗବାନ ଦେବେ। ତେଣୁ ଆଜି ମଧ୍ୟ ସାକ୍ଷାତ ହେଲା, ସେଥିରେ ଦେଖୁଛି ତୁମେ ବି ବସିଛ, ମୁଁ ବସିଛି, ତାହାରି ଭିତରେ ମୁଁ କେବଳ ଗୋଟିଏ ଜିନିଷ ଦେଖୁଛି, ହୁଏତ ଶେଷ ଥର ପାଇଁ ମତେ କିଛି ଆଡଭାଇସ୍ ଦେଇପାରନ୍ତି, ସେଇଥିପାଇଁ ମୁଁ ଆସି ପ୍ରଶ୍ନ ପଚାରୁଛି। ଲୋକଟି ଉଠି ପଡୁଛି, ଧନୀ ଲୋକଟି କୁଣ୍ଢେଇ ପକଉଛି, କହୁଛି ଆବଶ୍ୟକତା ଦେବାର ନାହିଁ, ତୁମ ଭିତରେ ଭଗବାନ ଅଛନ୍ତି, ତୁମେ ତାଙ୍କୁ ଚିହ୍ନି ପାରିବ, ତାଙ୍କରି ସହିତ ମିଶିଯିବ, ତାକୁ ଆଇଡେଣ୍ଟିଫାଇ କରିବ, ଡିସ୍କଭର କରିବ, ତାଙ୍କୁ ରିଅଲାଇଜ୍ କରିବ, ତାଙ୍କୁ ମାନିଫେଷ୍ଟେସନ୍ କରିବ, ଏହା ହେଉଛି ଜୀବନର ସତ୍ୟ କଥା। କାରଣ ଜୀବନକୁ ଭଗବାନ ତୁମକୁ ଦେଇଛନ୍ତି, ଭଗବାନଙ୍କ ସହିତ ମିଶିଛନ୍ତି, ଇଏ ହେଉଛି ପ୍ରଥମ ପାବଚ୍ଛ, ଦ୍ୱିତୀୟ ପାବଚ୍ଛ, କର୍ମ କରିଛ ମଧ୍ୟ ତାହା ହେଉଛି ଦ୍ୱିତୀୟ ପାବଚ୍ଛ, କିନ୍ତୁ ତୃତୀୟ ପାବଚ୍ଛ ହେଉଛି ସେଇ ଭଗବାନଙ୍କ ସହିତ ଅଙ୍ଗୀକାର ହେବ, ଏକକାର ହେବ, ତାଙ୍କୁ ଡିସ୍କଭର କରିବ, ତାଙ୍କୁ ରିଅଲାଇଜ୍ କରିବ, ତାଙ୍କୁ ମାନିଫେଷ୍ଟେସନ୍ କରିବ। ସେତିକି ହେଉଛି ଜୀବନର ତୁମ ପାଇଁ ମୋର ଆଜିର ଶେଷ କଥା। ଯାହା ହଉ, ଆମେ ବର୍ତ୍ତମାନ ଆଲୋଚନା ଭିତରକୁ ଯିବା। ଯୋଉ ଟପିକକୁ ନେଇ ଆମେ ଆଲୋଚନା କରୁଥିଲେ, ଜୀବନ ଜୀବନ ଜୀବନ, ପୁରୁଷର ଚିତ୍କାର, ଭଗବାନ ଭଗବାନ ଭଗବାନ, ଆତ୍ମାର ଉତ୍ତର, ତାର ଭିତରେ ଆମେ କ୍ଷଣିକ ଆଲୋଚନା କରିବାକୁ କେବଳ ପ୍ରୟାସ କରିବା ମୋ ମା ପ୍ରଭୁଙ୍କର ସେଇ ଯୋଉ ଲେଖା ଉପରେ। ବର୍ତ୍ତମାନ ଆମେ ମାଙ୍କର ମେସେଜ କିଛି ଆମେ ଯିବା, ତାକୁ ପଢ଼ିବାକୁ ଆସିବ। ଶ୍ରୀ ମା ଲେଖୁଛନ୍ତି, ତୁମେ ଯଦି ଏକ ଆନ୍ତରିକ ଅଭିପ୍ସା ସହ ଆଧ୍ୟାତ୍ମ ଜୀବନ, ପୁଣି କହିଲେ ଆଧ୍ୟାତ୍ମ ଜୀବନ, ଅର୍ଡିନାରି ଲାଇଫରୁ ଆସିଲେ ସ୍ପିରିଚୁଆଲ ଲାଇଫକୁ, ତୁମେ ଯଦି ଏକ ଆନ୍ତରିକ ଅଭିପ୍ସା ସହ ଆଧ୍ୟାତ୍ମ ଜୀବନ ମଧ୍ୟକୁ ପ୍ରବେଶ କର, ତେବେ ସମୟ ସମୟ ଅପ୍ରୀତିକର କଥା ସବୁର ହିମଖଣ୍ଡ ତୁମ ଉପରେ ଅଜାଡ଼ି ହେଇପାରିବ। ଏପରି ହୁଏ ତୁମେ ତୁମର ସବୁଠୁ ଘନିଷ୍ଠ ବନ୍ଧୁ ସହ ମଧ୍ୟ କଳି କରିଥାଅ, ତୁମର ପରିବାର ମଧ୍ୟ ତୁମକୁ ଗୋଇଠା ଦେଇ ଘରକୁ ବି ତଡ଼ି ଦିଅନ୍ତି। ଯଦି ଏଇଭଳିଆ ସିମ୍ପଟମ୍ ଆସୁଥିବ, ଯଦି ଅତ୍ୟଧିକ ଫେସ୍ କରୁଥିବ, ତାହେଲେ ଜାଣିବ ଆଧ୍ୟାତ୍ମ ଜୀବନର ପ୍ରୋଗ୍ରେସ୍ ହେଉଛି। ନହେଲେ ଅର୍ଡିନାରୀ ଜୀବନରେ ତୁ ତ ମୁତୁରୀ ମୁଁ ତ ମୁତୁରୀ, ହେସକାହି ପାଇଁ ଧରିବା, ତେଣୁ ଯୋଡ଼ାଯୋଡ଼ି ହେଇକି ରହିଥିବ, କିନ୍ତୁ ତାକୁ ଛାଡ଼ି ଦେଇ ସାରିଲା ପରେ ଜାଣିବ ହେଫ ଗୁଣ ତୁମେ ଗଲା ପରେ ପରେ କେତେ ଯେ ବେଦନା ଏଠି। ତେଣୁ ଅଡ଼ିଲା ଲାଇଫର ଜୀବନକୁ ଚାଲିଯାଇ ଛାଡ଼ି ଦେଇକି ଯେତେବେଳେ ଆଧ୍ୟାତ୍ମ ଜୀବନ ଭିତରକୁ ଆସିବେ, ପରିସ୍ଥିତିର ହିମଖଣ୍ଡ ଗଳି ପଡ଼ିବ, ଘନିଷ୍ଠ ବନ୍ଧୁଙ୍କ ସହିତ ହୁଏତ ତୁମର ଝଗଡ଼ା ହେଇଯାଇ, ତୃତୀୟ କ୍ଷେତ୍ରରେ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ, ଖାଲି ସେତିକି ନୁହେଁ, ସେଇ ଯୋଉ ବିରାଟ ଜିନିଷ ଘରୁ ମଧ୍ୟ ତଡ଼ା ଖାଇବାକୁ ପଡ଼ିପାରେ, ତେଣୁ ଜାଣିବେ ଖୁସି ହେବା ଉଚିତ, ଅନ୍ତତଃ ମୋର ସ୍ପିରିଚୁଆଲ ଲାଇଫରେ କିଛି ପ୍ରୋଗ୍ରେସ୍ ହେଉଛି। ପୁଣି କହୁଛନ୍ତି, ନିଜର ପୂର୍ଣ୍ଣତା ସକାଶେ କାମ କରିବାର ପ୍ରଥମ ପାହାଚ ହେଲା ନିଜ ସମ୍ପର୍କରେ, ନିଜ ସତ୍ତାର ବିଭିନ୍ନ ଅଂଶ ତଥା ସେମାନଙ୍କ କାର୍ଯ୍ୟାବଳୀ ସମ୍ପର୍କରେ ସଚେତନ ହେବା। ନିଜ ସତ୍ତା, ନିଜ ବିଷୟରେ, ନିଜ ଭବିଷ୍ୟତ ସମ୍ପର୍କରେ ସଚେତନ ହେବା ହେଉଛି ନିଜର ପୂର୍ଣ୍ଣତା ସକାଶେ କାର୍ଯ୍ୟ କରିବାର ପ୍ରଥମ ପଥ, ତେଣୁ ତାକୁ ଆମକୁ ଯିବାକୁ ପଡିବ। ପୁଣି କହୁଛନ୍ତି, ମା ମୁଁ ବାରମ୍ବାର ସେଇ କଥାଟି କହୁଛି କି ତୁମକୁ ଯାହା କିଛି ଘଟୁକଛେ, ଭଗବାନଙ୍କର ଦ୍ୱାହି କେବେ ବି ଅବସନ୍ନ ହୋଇପଡ଼ ନାହିଁ, ନିରବଚ୍ଛିନ୍ନ ଆଶା ଭିତରେ ବଞ୍ଚି ରୁହ, ଜୀବନ ତୁମକୁ ଦେଖି ହସିବା ଆରମ୍ଭ କରିବ, ଯଦି ତୁମେ ଜୀବନକୁ ଦେଖି ହସିପାର। ପୁଣି ଜୀବନ ଉପରେ କହୁଛନ୍ତି, ପୃଥିବୀ ଯେପରି ହେବା କଥା ଯେପରି ସେହିପରି ହେଇ ନାହିଁ, ଆମର ଏଇଠି ହେଉଛି କ'ଣ କର୍ତ୍ତବ୍ୟ ହେଉଛି, ଆମେ ଏହାକୁ ଭିନ୍ନ ପ୍ରକାର ଗଢ଼ିବା ଦିଗରେ କାର୍ଯ୍ୟ କରିବା। ଆପଣ ଯେମିତି ବି ଦ ଚେଞ୍ଜ ୟୁ ୱାଣ୍ଟ ଟୁ ସି, ଇଫ୍ ୟୁ ୱାଣ୍ଟ ଟୁ ଚେଞ୍ଜ ଦ ୱାର୍ଲ୍ଡ ଟ୍ରାଏ ଟୁ ଚେଞ୍ଜ ୟୋର ସେଲ୍ଫ। ଯଦି ଜୀବନ ପୃଥିବୀଟାକୁ ବଦଳାଇବାକୁ ଚାହୁଁଛନ୍ତି, ଆଗେ ନିଜେ ବଦଳାନ୍ତୁ, ନିଜର ଦୃଷ୍ଟି ବଦଳାନ୍ତୁ, ଦୃଷ୍ଟି ନୁହେଁ ଦୃଷ୍ଟି କୋଣ ବଦଳାଇବା ଆରମ୍ଭ କରନ୍ତୁ, ନିଜର ସ୍ୱଧର୍ମ ବଦଳାଇବା ଆରମ୍ଭ କରନ୍ତୁ, ନିଜର ସାଧନାର ମାର୍ଗକୁ ତନଖି ଦେଖନ୍ତୁ, ତାହା ହେଉଛି ଆପଣଙ୍କ ମାନଙ୍କ ପାଇଁ ମାଙ୍କର ଏକ ବିରାଟ ନିର୍ଦ୍ଦେଶ। ତୁମକୁ ଧୈର୍ଯ୍ୟ ରଖିବାକୁ ପଡିବ, ଆଉ ଧୈର୍ଯ୍ୟ ହରାଇଲେ ପରିସ୍ଥିତି କେବେ ବି, ଅସୁସ୍ଥତା କେବେ ବି ଶୀଘ୍ର ଆରୋଗ୍ୟ ହେବ ନାହିଁ। ଅନ୍ୟ ପକ୍ଷରେ ତୁମେ ଯେ ନିଶ୍ଚିତ ଭାବରେ ଭଲ ହେଇଯିବ, ସେ ସମ୍ପର୍କରେ ନିଜ ଭିତରେ ଖୁବ୍ ଏକ ଚିନ୍ତା ବିଶ୍ୱାସ ରଖିବାକୁ ପଡିବ, କାରଣ ଜୀବନ ହେଉଛି ଏଇଭଳି, ଜୀବନ ଉପରେ ଯଦି ବିଶ୍ୱାସ ନ ରହିବ, ତାହେଲେ ଜୀବନ ଆସିବ ଉଠାରିବ କେମିତି? ତେଣୁ ଚିନ୍ତା କରି ଦେଖନ୍ତୁ, ଝଡ଼ ଆସୁଛି, ବନ୍ୟା ଆସୁଛି, ନଦୀରେ ଭଉଁରି ତିଆରି ହେଇଛି, ସନ୍ଧ୍ୟାରେ ଝଡ଼ ବର୍ଷା ଆସୁଛି, ତାରି ଭିତରେ ବୃଦ୍ଧ ସେଇ ଯୋଉ ନାଉରିଆଟି ଡାନ୍ ବେଲି ଦେଇଛି, କେତେ ବିଶ୍ୱାସ ତାର, ତାରି ଉପରେ ମଧ୍ୟ ଅନେକ ଲୋକଙ୍କର ବିଶ୍ୱାସ ଯେ ସେ ମତେ ନେଇକିରି ସେପଟରେ ଛାଡ଼ିବ, ମୋର ପରିବାର ଅଛି, ସଂସାର ଅଛି, ମତେ ନେଇକି ତୁମକୁ ଦେଖିବାକୁ ପଡିବ।
ଯଦି ତା ଉପରେ ବିଶ୍ୱାସ କରି ଦେଇପାରୁଛ, ଅନେକ ଲୋକ ଚାଲି ଯାଇପାରୁଛନ୍ତି, ନିଜ ଉପରେ ବିଶ୍ୱାସ କରିବାର କ'ଣ ଅସୁବିଧା ଅଛି? କିନ୍ତୁ ତାକୁ ଆମେ ବିଶ୍ୱାସ କରୁଛୁ, ନିଜକୁ ବିଶ୍ୱାସ କରିପାରୁନୁ। ତେଣୁ ଜୀବନକୁ ଭଲ ପାଇବା ଶିଖନ୍ତୁ, ଜୀବନରେ ବଞ୍ଚିବା ଶିଖନ୍ତୁ। ଏ କଥା ସତ୍ୟ ଯେ ଜୀବନ ଯେପରି ଅବସ୍ଥାରେ ରହିଛି ତାହାର ବିଶେଷ ପ୍ରୀତିକର ନୁହେଁ। ତେଣୁ ଏହାକୁ ନେଇ ଦୁଃଖ କରିବା ଅପେକ୍ଷା ଟିକିଏ ହସି ଦେବା ଭଲ। ତେଣୁ ପ୍ରଥମେ ଯେମିତି କହିଥିଲେ, ଇଫ୍ ୟୁ ୱିଲ୍ ସ୍ମାଇଲ୍ ଆଟ୍ ଲାଇଫ୍, ଲାଇଫ୍ ୱିଲ୍ ସ୍ମାଇଲ୍ ଆଟ୍ ୟୁ। ତେଣୁ ବର୍ତ୍ତମାନ ବି କହୁଛି ଗୋଟା ଜୀବନ ଏମିତି ହେଇପାରିଲା ନା, ଇଏ ହେଇପାରିଲା ନା, ଅନେକ ହେପଗୁଣ ତୁମେ ଗଲା ପରେ ପରେ ଅନେକ ବେଦନା ଏଠି। ତେଣୁ ୟାକୁ ଯଦି ଦୁଃଖ କରିବା ଅପେକ୍ଷା ବରଂ କ'ଣ କରିବ ନା, ଆନନ୍ଦରେ ଟିକେ ହସି ଦେବା ପାଇଁ ଚେଷ୍ଟା କର। ପୁଣି ବା କହୁଛନ୍ତି, ପୂର୍ଣ୍ଣ ଯୋଗର ସାଧନା ଏବଂ ବାହ୍ୟ ଜୀବନ ସାଧନା ଭିତରେ ବିଶେଷ କିଛି ତଫାତ୍ ନାହିଁ। ତେଣୁ କ'ଣ କରିବାକୁ ପଡ଼ିବ, ଏଇ ଯୋଉ ଡେଲି ଲାଇଫରେ ଗତିବୃତ୍ତିରେ ହିଁ ସତ୍ୟକୁ ଆବିଷ୍କାର କରିବା, ଆଚରଣ କରିବାକୁ ହବ, ତାହା ହେଉଛି ଆଧ୍ୟାତ୍ମ ଜୀବନ। ସେ ଯୋଉ ଜୀବନ ଆପଣ ଭାବେ ଅର୍ଡିନାରି ଜୀବନ ଆଉ ସ୍ପିରିଚୁଆଲ ଲାଇଫ ଆ ଭିତରେ କିଛି ବିରାଟ ଆକାଶ ପାତାଳ ତଫାତ୍ କିଛି ନାହିଁ, କିନ୍ତୁ ଦୈନନ୍ଦିନ ଜୀବନରେ ସତ୍ୟକୁ କ'ଣ କରିବ ନା, ଗତି କରିବା ଗତିବୃତ୍ତିରେ ସତ୍ୟକୁ ଆବିଷ୍କାର କରିବ, ଆକୁ ତ ଖାଲି ଆବିଷ୍କାର ନୁହଁ, ଜୀବନର ପ୍ରତିଟିକୁ ହାତରେ ଆଚରଣ କରିବ। ଭୁଲ ବି ହେଇଯାଇପାରେ, ଅତୀତକୁ ଫେରିକରି ଚାହିଁବେ ନାହିଁ, ଭୁଲଟାକୁ ସଂଶୋଧନ କରିବାକୁ ପଡ଼ିବ। ମିଛ କହିଥିଲେ ଭୁଲି ଯାଆନ୍ତୁ, ମିଥ୍ୟା ଥିଲେ ସେ ଭୁଲି ଯାଆନ୍ତୁ, କ'ଣ ଥିଲେ ତାହା ନ ଦେଖି ଜୀବନର ଧର୍ମ ହେଉଛି ଆଗକୁ ଗଡ଼ି ଚାଲିବା। ଚରେଇବତି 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 ଆଗକୁ ଯିବେ, ଆଗକୁ ଯିବେ, ଆଗକୁ ଯିବେ। ତାପରେ କହୁଛନ୍ତି, ପ୍ରତ୍ୟେକ ସମୟରେ ଯେତେବେଳେ ଜୀବନ କ୍ଷେତ୍ରରୁ ଏକ ଆଘାତ ପାଅ, ନ୍ୟାଚୁରାଲି ସ୍ପିରିଚୁଆଲ ଲାଇଫରେ ଯିବି, ଅର୍ଡିନାରୀ ଲାଇଫରେ ବି ଆଘାତ ଆସୁଛି, କିନ୍ତୁ ସ୍ପିରିଚୁଆଲ ଲାଇଫରେ ତ ଆଘାତ ନିଶ୍ଚିତ ଆସିବ। ଜାଣିଛନ୍ତି, ହିମ ପରିସ୍ଥିତିର ହିମଖଣ୍ଡ ଗଳି ପଡ଼ିବ, ସବୁଠାରୁ ଘନିଷ୍ଠ ବନ୍ଧୁଙ୍କ ସହିତ ତୁମର ଝଗଡ଼ା ହେଇଯିବ, ହାର୍ଟରେ ମଧ୍ୟ କହୁଛନ୍ତି ସବୁଠାରୁ ଘରୁ ମଧ୍ୟ ତଡ଼ିବାର ଖାଇବାର ମଧ୍ୟ ସମ୍ଭାବନା ଅଛି, ତାହାପରେ ଜାଣିବେ ଖୁସି। ତେଣୁ ଏତିକି କହୁଛନ୍ତି, ପ୍ରତ୍ୟେକ ଥର ଯେତେବେଳେ ଜୀବନ କ୍ଷେତ୍ରରୁ ଏକ ଆଘାତ ପାଅ, ସେତିକିବେଳେ ତତ୍କ୍ଷଣାତ୍ ନିଜକୁ ନିଜକୁ କୁହ, ମୋତେ ପ୍ରୋଗ୍ରେସ୍ କରିବାକୁ ଅଛି, ଆଗକୁ ଯିବାରେ ଅଛି, ଆବିଷ୍କାର କରିବାକୁ ଅଛି, ସତ୍ୟକୁ ମାନିଫେଷ୍ଟ କରିବାର ଅଛି, ସତ୍ୟକୁ ରିଅଲାଇଜ୍ କରିବାର ଅଛି। ତେବେ ତାପରେ କ'ଣ କରିବ, ତୁମର ଆସି ଯୋଉ ଆଘାତ ଗୁଡାକ ଆଶୀର୍ବାଦରେ ପରିଣତ ହେଇଯିବ। ବାହୁଦୟ ମଧ୍ୟରେ ମସ୍ତକ ଅବନତ ନ କରି ସେତିକିବେଳେ କ'ଣ କରିବା ଉଚିତ ଉଚିତ ସେତିକିବେଳେ କ'ଣ କରିବ, ଆରାମର ସହିତ ତାକୁ କୁହ, ମାନେ ଇଏର ସହିତ ଦର୍ପର ସବୁ କୁହ, କ'ଣ ଶିକ୍ଷା କରିବାକୁ ହେବ, ମୁଁ ତାକୁ ଶିକ୍ଷା କରିବ, ମୁଁ ଜାଣେ। ତେଣୁ କିଛି କ'ଣ କରିବାକୁ, କିଛି ଚେଞ୍ଜ କରିବାକୁ ହବ, ମୁଁ ତାହା ମଧ୍ୟ ବଦଳିବାକୁ ଯିବ, ମୁଁ ତାହା ମଧ୍ୟ ଜାଣେ। ସେଇଥିପାଇଁ କ'ଣ କରିବ, ସତର୍କ ହବ, ଯିବ, ବଦଳିବ, କରିବାକୁ ପଡ଼ିବ, କାରଣ ସେଠି ଭାଙ୍ଗି ପଡ଼ିଲା ନୁହେଁ। ଯଦି ଆମେ ଭାଙ୍ଗି ପଡ଼ିବା, ପଶୁଟାଏ ତ ବାଘଟା ଆସୁଛି, ଡେଇଁ ଡେଇଁକି ଯାଉଛି ଆପଣଙ୍କୁ ଖାଇବା ପାଇଁ, ଯଦି ଆପଣ କିଛି ତାକୁ ଦୌଡ଼ିବେ ନାହିଁ, କିଛି ତା ଦେହରେ ପ୍ରତିକାର ନ କରିକି ଯଦି ମୁଣ୍ଡକୁ ନୁଆଇବେ, ସେ ତ ଅଟୋମେଟିକାଲି ଖାଇଦେବାକୁ, ସେ ତ ଆସିଛି ଖାଇବା ପାଇଁ। ତେଣୁ ସଂଘର୍ଷ କର, ବଞ୍ଚିବାକୁ ଚାହେଁ, ଯାହା କରିବାର ଅଛି କର, ଯାହା ଜାଣିବାକୁ ଅଛି କର, ତାହା ହିଁ ହେଉଛି ଜୀବନର ବାସ୍ତବ ଆପଣଙ୍କ ପାଇଁ ଇକୋ। ତୁମ ସମସ୍ୟା ଭଳି ଭଗବାନଙ୍କ ହାତରେ ଛାଡ଼ି ଦିଅ, ଏହି ହେଉଛି ସମର୍ପଣ। ତୁମର ସମସ୍ୟା ଭଳି ଭଗବାନଙ୍କ ହାତରେ ଛାଡ଼ି ଦିଅ, ସବୁ ଅସୁବିଧାକୁ ସେ ଟାଣି ବାହାର କରିଦେବେ। ଆଉ କ'ଣ କରିବେ, ଯଦି କେହି ଅତ୍ୟନ୍ତ ରୁକ୍ଷ କର୍କଶ ବ୍ୟବହାର ଦେଖାଏ, ନିଜକୁ ସ୍ୱଚ୍ଛନ୍ଦ ରଖିବାକୁ ଯଦି ତୁମ ପାଖରେ କିଛି ଶକ୍ତି ବି ଖୋଜି ତୁମେ ତମେ ନ ପାଅ, ତାହେଲେ ଗୋଟିଏ ଜିନିଷ କରିବ, ତେବେ ପ୍ରଥମ କୁଷ୍ମ ଯା ସେଇକି ଦେବାକୁ ଚେଷ୍ଟା କର। ବ୍ୟବହାର ଖରାପ ଦେଖାଉଛନ୍ତି, ପରିସ୍ଥିତି ଭାଙ୍ଗି ମାନେ ଆପଣଙ୍କ ଉପରେ ଭାଙ୍ଗି ପଡୁଛି, ତମେ ମାନେ ରେଜିଷ୍ଟ କରିପାରୁନ, ଗୋଟିଏ ଜିନିଷ କରିବା ଦରକାର, ଯେତେ ପାରୁଛ କ'ଣ କରିବ, ଟ୍ରାଏ ଟୁ ବି ହାପି, ଖୁସି ମଜାଜ ହେବାକୁ ଚେଷ୍ଟା କର। ସେଇ କଥାରେ କୌଣସି କଥାରେ ଉତ୍ପୀଡ଼ିତ ହୁଅ ନାହିଁ, ତାହା ହିଁ ହେଉଛି ଆପଣଙ୍କ ପାଇଁ ସବୁଠାରୁ ବଡ଼ ଆଶୀର୍ବାଦ, ସବୁଠାରୁ ବଡ଼ ଏଟା ହେଉଛି ଗୋଟିଏ ମାନେ ଚ୍ୟାଲେଞ୍ଜ ରହିବ। ତେଣୁ ତାପରେ କହୁଛନ୍ତି, ନେଭର ଫର୍ଗେଟ୍ ଦ୍ୟାଟ୍ ଆଉଟର୍ ଲାଇଫ୍ ହେଉ ବା ଆଶ୍ରମ ଲାଇଫ୍ ହେଉ, କେବେ ଭୁଲି ଯାଉ ନାହିଁ, ବାହ୍ୟ ଜୀବନ ହେଉ ବା ଆଶ୍ରମ ଜୀବନ ହେଉ, ତୁମେ ବି ଯଦି ପ୍ରାଣୀଙ୍କ କାମନା ବାସନା ଏବଂ ପ୍ରାଣୀଙ୍କ ପ୍ରବୃତ୍ତିକୁ କଣ୍ଟ୍ରୋଲ କରିବାକୁ ହିଁ ହବ, ଆଶ୍ରମରେ ରୁହ ବା ଘରେ ରୁହ। ତେଣୁ ବର୍ତ୍ତମାନ କ'ଣ କରି ଯଦି ନ ହୁଏ, ତାହେଲେ କ'ଣ କରିବାକୁ ପଡ଼ିବ, ଏ ଦୁଃଖରୁ ନିସ୍ତାର ନାହିଁ। ତେଣୁ ଦୁଃଖରୁ ହବା ପାଇଁ, ନିସ୍ତାର ପାଇବା ପାଇଁ ହେଲେ ଗୋଟିଏ ଜିନିଷ ଅନ୍ତତଃ ନିଶ୍ଚିତ ଭାବରେ କରିବାକୁ ପଡ଼ିବ, ପ୍ରାଣୀଙ୍କ ସୁଖ ବାସନା ଦୁଃଖ ଏ ଯୋଉ ଉତ୍ତେଜନା ଆସ୍ତିକୁ ତା ଦେହରୁ ମୁକ୍ତି ପାଇବାକୁ ପଡ଼ିବ। ସେ ହୁଏତ ଆପଣଙ୍କ ପାଇଁ ଆଶ୍ରମ ଜୀବନ ହଉ ବା ବାହ୍ୟ ଜୀବନ ଯାହା ହଉଛି ହେଇଯାଉ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ଯାଉଛନ୍ତି, ଆଗକୁ ଯାଉଛନ୍ତି, ତାରି ଭିତରେ ଆମେ ଆଜି ଗତି କରିବା। ଯିବା ପୂର୍ବରୁ ଗୋଟେ ଭଲ ସୁନ୍ଦର ମାନେ ମେସେଜଟେ ଅଛି, ଗୋଟେ ନୀତିବାଣୀ ଅଛି, ତାକୁ ଆମେ ପ୍ରବେଶ କରିବା, ପଢିବା ପାଇଁ ଆମେ କେବଳ ଚେଷ୍ଟା କରିବା। ଗୋଟେ ସୁନ୍ଦର ମେସେଜଟିଏ ଅଛି ଆଜିର, ଅଫକୋର୍ସ ଅବଶ୍ୟ ଆଜିର କଲେକ୍ସନଟା ଥିଲା,
ତେଣୁ ତାକୁ ଆମେ ବସିକି ଦେଖିବାକୁ ପଡ଼ିବ। ଏ ଲେଖାଟି ଥିଲା କାହାର, ଏ ଯେଉଁ ମେସେଜଟି ହେଉଛି ମାଆଙ୍କର ନୁହେଁ। ଅଫକୋର୍ସ ଆମେ ସେ ଲାଇନରେ ଇଏ ଲେଖା ଗୁଡ଼ିକ ସହିତ ଆମେ ବହୁତ ପରିଚିତ। ଜୁଲିଆ ନାପିୟର, ଜୁଲିଆ ନାପିୟରଙ୍କ ଲେଖା ଅନ୍ ଲାଇଫ, ଜୀବନ ଉପରେ ଯାହା ସେ ଲେଖିଛନ୍ତି ତାର କିୟଦଂଶ। ଲାଇଫ ଇଜ୍ ଏ ଗିଫ୍ଟ, ଜୀବନକୁ ସେ ବର୍ଣ୍ଣନା କରିଛନ୍ତି। ଜୀବନ କ'ଣ, ଆମର କର୍ତ୍ତବ୍ୟ କ'ଣ, ହ୍ୱାଟ ଇଜ୍ ଲାଇଫ ସେ ଲେଖିଛନ୍ତି। ତାକୁ ମାନେ ଆଜି ହୁଏତ ମାନେ ଏଇ ଆଲୋଚନା ଭିତରେ ଅନ୍ତତଃ 6 ମାସ ଭିତରେ ମୁଁ ଏକୁ ଆଲୋଚନା କରିନାହିଁ। ହଠାତ୍ ଏ କାଗଜଟି ମୋ ହାତରେ ପଡ଼ିଗଲା, ତେଣୁ ମୁଁ ତାକୁ ବସିକରି ପଢ଼ିବାର ପ୍ରୟାସ କରୁଛି। ହ୍ୱାଟ ଇଜ୍ ଲାଇଫ, ଲାଇଫ ଇଜ୍ ଏ ଗିଫ୍ଟ, ଆକ୍ସେପ୍ଟ ଇଟ୍। ଯେତେବେଳେ ଗିଫ୍ଟ ଆପଣଙ୍କ ପାଖକୁ ଆସେ, ଆପଣ ଖୁସି ହେଇଯାଆନ୍ତି, ତାକୁ ଆକ୍ସେପ୍ଟ କରନ୍ତି। ତେଣୁ ଯଦି ଖୁସି ହେଇକରି ଆପଣ ଗିଫ୍ଟ ଆକୁ ନେଇକରି ଆକ୍ସେପ୍ଟ କରନ୍ତି, ଗିଫ୍ଟ ପାଇଲେ ଖୁସି ହୁଅନ୍ତି, ଗିଫ୍ଟକୁ ଅପେକ୍ଷା କରି ରହିଛନ୍ତି, ସେ ଜୁଲିଆ ନାପିୟରଙ୍କ ସେ ଯେଉଁ ମେସେଜ୍ ହେଉଛି, ଲାଇଫ ଇଜ୍ ଏ ଗିଫ୍ଟ, ଆକ୍ସେପ୍ଟ ଇଟ୍। ସେକେଣ୍ଡରେ କହୁଛନ୍ତି, ଲାଇଫ ଇଜ୍ ଆନ୍ ଆଡଭେଞ୍ଚର, ଗୋଟେ ଅଭିଯାନ, ଦୁଃସାହସିକ ଅଭିଯାନ, ଡେୟାର ଇଟ୍, ସାହସ କର, ସମର୍ଥ ହୁଅ, ତାକୁ ସାହସିକ ସହିତ ଫେସ୍ କର, ଆଗକୁ ଚାଲ। ତାପରେ କୋଉଠି କହୁଛନ୍ତି, ଲାଇଫ ଇଜ୍ ଏ ମିଷ୍ଟ୍ରି, ଗୋଟିଏ ରହସ୍ୟ, କାରଣ ଆମର କର୍ତ୍ତବ୍ୟ କ'ଣ ନା ଅନଫୋଲ୍ଡ ଇଟ୍, ଫୋଲ୍ଡିଂ ହେଇକି ରହିଛି, ଗୋଟେ ପଜଲ, ଗୋଟେ ଏନିଗ୍ମା, ଗୋଟେ ପାରାଡକ୍ସ ହେଇକି ରହିଛି। ଲାଇଫ ଇଜ୍ ଏ ମିଷ୍ଟ୍ରି, ରହସ୍ୟ ହେଇକି ରହିଛି, ଆମର କାମ ଆମେ କ'ଣ କରିବୁ ନା ଅନଫୋଲ୍ଡ ଇଟ୍। ତାପରେ ପୁଣି ଫୋର୍ଥରେ କହୁଛନ୍ତି, ଲାଇଫ ଇଜ୍ ଏ ଗେମ୍, ପ୍ଲେ ଇଟ୍, ଖେଳ। ତେଣୁ ପଚାରନ୍ତୁ ନାହିଁ ମଣିଷର ସଂଜ୍ଞା ହେଉଛି କ'ଣ, ମଣିଷ ଆଉ ଭଗବାନଙ୍କ ଭିତରେ ପାର୍ଥକ୍ୟ କ'ଣ, ଅନେକ ସମୟ ଆପଣଙ୍କୁ ବୁଝା ହେଇଛି। ମନେ କରନ୍ତୁ କୁହା ବି ହେଇଛି, ଗଡ଼ ବୁଝେଇଲା ବେଳେ ଅନେକ ଜିନିଷ, ଅନେକ ଇଂଲିଶ ଓଡ଼ିଆ ଅନେକ ଏପିସୋଡ଼ରେ ଆଲୋଚନା ହେଇଥିବ, ପିଲାଟିଏ ବଗିଚାରେ ଖେଳଟିଏ ଖେଳୁଛି। ତାକୁ ଇଂରାଜୀରେ ଆପଣମାନେ କ'ଣ କହିବେ, ଚାଇଲ୍ଡ ଇଜ୍ ପ୍ଲେଇଂ ଏ ଗେମ୍ ଇନ୍ ଦ ଗାର୍ଡେନ୍। ପିଲାଟିଏ ବଗିଚାରେ ଖେଳଟିଏ ଖେଳୁଛି, ଚାଇଲ୍ଡ ଇଜ୍ ପ୍ଲେଇଂ ଏ ଗେମ୍ ଇନ୍ ଦ ଗାର୍ଡେନ୍। ତେଣୁ ତାକୁ କହିଲେ ତାହେଲେ ଏ ପିଲାଟା, ମଣିଷ ପିଲାଟା କେମିତି ଦେବତା ହେବ, ନା ଗୋଟିଏ ଶବ୍ଦ ଲଗେଇଦେଲେ ହେବ, କ'ଣ ନା ଇଟର୍ନାଲ୍ ବୋଲିକରି ଗୋଟିଏ ଶବ୍ଦ, ତିନୋଟି ଜାଗାରେ ତିନିଥର ଇଟର୍ନାଲ୍ ଲଗେଇବେ, କ'ଣ, ଚାଇଲ୍ଡ ଇଜ୍ ପ୍ଲେଇଂ ଏ ଗେମ୍ ଇନ୍ ଦ ଗାର୍ଡେନ୍, ଚାଇଲ୍ଡ ଗେମ୍ ଗାର୍ଡେନ୍, ତିନି ଜାଗା ଅଛି, ଖାଲି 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 ଶୂନ୍ୟ ଶୂନ୍ୟ ଅଛି। ଚାଇଲ୍ଡ ପୂର୍ବରୁ ଲଗନ୍ତୁ, ଗେମ୍ ପୂର୍ବରୁ ଲଗନ୍ତୁ, ଗାର୍ଡେନ୍ ପୂର୍ବରୁ ଲଗନ୍ତୁ, ଗୋଟିଏ ଶବ୍ଦ, ସିଏ ହେଉଛି ଇଟର୍ନାଲ୍। ନା ମାନେ ଦ ଇଟର୍ନାଲ୍ ଚାଇଲ୍ଡ ଇଜ୍ ପ୍ଲେଇଂ ଏ ଇଟର୍ନାଲ୍ ଗେମ୍ ଇନ୍ ଦ ଇଟର୍ନାଲ୍ ଗାର୍ଡେନ୍, ସେଇ ହେଉଛନ୍ତି ଭଗବାନ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କ'ଣ, ଯେ ଇଟ୍ ଇଜ୍ ଏ ଗେମ୍, ପ୍ଲେ ଇଟ୍, ଜୀବନ ହେଉଛି କ'ଣ, ଗୋଟିଏ କ୍ରୀଡ଼ା, ତେଣୁ ଆମର କାମ ହବ କ'ଣ, ପ୍ଲେ ଇଟ୍, ଖେଳ। ତାପରେ ପୁଣି କହୁଛନ୍ତି, ଖେଳିବା ପରେ ପୁଣି ଗେମ୍ ପରେ ଆଉ ଗୋଟେ କହୁଛନ୍ତି, ଲାଇଫ ନମ୍ବର 5ରେ କହୁଛନ୍ତି, ଲାଇଫ ଇଜ୍ ଏ ଷ୍ଟ୍ରଗଲ୍, ଜୀବନଟା ହେଉଛି ଗୋଟିଏ ସଂଘର୍ଷ, ଘନ ଘଣ୍ଟ ସଂଘର୍ଷ, ଆମେ କ'ଣ କରିବୁ ନା ଫେସ୍ ଇଟ୍, ଧରିକିରି ପଳେଇଲେ ହେବ ନାହିଁ, ଯଦି ପଶ୍ଚାତଘାତି କରିବେ, ଯଦି ଏସ୍କେପ୍ କରିକିରି ଖସିଯିବାକୁ ଚେଷ୍ଟା କରିବେ, ତାହେଲେ ଜୀବନରେ ଆପଣ କିଛି ଆଚିଭ୍ କରିପାରିବେ ନାହିଁ। ଏସ୍କେପ୍ କ୍ୟାଣ୍ଟ ଅପଲିଫ୍ଟ ଆଣ୍ଡ ଆବାଣ୍ଡଣ୍ଡ ରେସ୍, ଖାଲି ଆପଣଙ୍କ କଥା କୁହାଯାଉ ନାହିଁ, ଯେଉଁ ଆବାଣ୍ଡଣ୍ଡ ରେସ୍, ଟ୍ରେନ୍ରେ ଯାଉଥିବେ, ବାଟ ସାରା ଦେଖି ଦେଖି ଯାଉଥିବେ, ଟ୍ରେନ୍ରେ ବଡ଼ ଭଙ୍ଗା ଭଙ୍ଗା କୋଠା ଗୁଡ଼ାକ, ଦୋତାଲା ତିନି ତାରା କୋଠା ଗୁଡ଼ା ଲେଖା ହେଇଥିବ ଆବାଣ୍ଡଣ୍ଡ, ମାନେ ନଟ୍ ଇନ୍ ୟୁଜ୍, ନଷ୍ଟ ହେଇଯାଇ ସାରିଛି। ତେଣୁ ଏଇଭଳି ଅବସ୍ଥାରେ ଆମର ଆବାଣ୍ଡଣ୍ଡ ରେସ୍, ଗୋଟେ ଜାତି ରୀତା କ'ଣ କରିଛି, ନଷ୍ଟ ହେଇଯାଇଛି, ନଟ୍ ଇନ୍ ୟୁଜ୍, ସେ କଳିତ ଫଳିତ ସ୍ଖଳିତ ପତିତ ନିମ୍ନମୁଖୀ ହେଇଯାଇଛି। ତେଣୁ ଆମର ଧର୍ମ ହେଉଛି ସେଠି କ'ଣ ନା ଆବାଣ୍ଡଣ୍ଡ ରେସ୍କୁ କ'ଣ କରିବୁ ନା ତାକୁ ଉଠେଇବାକୁ ଆମେ ଏଠିକି ଆସିଛୁ, ଟୁ ଅପଲିଫ୍ଟ। କିନ୍ତୁ ଯଦି ଖସି ପଳେଇବୁ ତାହେଲେ କ'ଣ ହବ, ଏସ୍କେପ୍ କ୍ୟାଣ୍ଟ ଅପଲିଫ୍ଟ ଦ ଆବାଣ୍ଡଣ୍ଡ ରେସ୍, ସେଲିସ୍ ପର କଥା ନୁହେଁ, ଜାତି କଥା ନୁହେଁ, ଆମ ପାଇଁ କ'ଣ ନା ଏସ୍କେପ୍ କ୍ୟାଣ୍ଟ ବ୍ରିଙ୍ଗ ଦ ଭିକ୍ଟ୍ରି ଆଣ୍ଡ ଦ କ୍ରାଉନ୍। ଯୁଦ୍ଧ କ୍ଷେତ୍ରକୁ ଯିବାକୁ ପଡ଼ିବ, ଯୁଦ୍ଧ କରିବାକୁ ପଡ଼ିବ, ଜିତିବାକୁ ପଡ଼ିବ, ତାପରେ ଜିତିଗଲା ପରେ କ'ଣ ହବ, ଯୋ ଜିତା ଓହି ସିକନ୍ଦର, ଆପଣଙ୍କ ପାଇଁ ସିଂହାସନ ହେଇଥିବ, ସେ ସିଂହାସନରେ ବସିବେ। ଯଦି ନ ଖସିକିରି ପଳେଇବେ, ନା ଯୁଦ୍ଧ କରିଛନ୍ତି ନା ଯୁଦ୍ଧ ଜିତିଛନ୍ତି, ତାହେଲେ କେମିତି କ'ଣ ସିଂହାସନ ଆସିବ। ବେଳେବେଳେ ମଧ୍ୟ ଆସେ, ନ ଆସେ ନୁହେଁ, ବେଳେବେଳେ ଆସେ, ହାତୀ ସୁନା କଳସ ଢାଳି ଦିଏ। ତେଣୁ ଡିପ୍ଲେସିସ୍ ଏମିତି ଅନେକ ଜିନିଷ ଜାଣିଛନ୍ତି, କପିଳେନ୍ଦ୍ର ଦେବ, କପିଳା ମଧ୍ୟ କପିଳ, ଗାଈ ରଖୁଆ ପିଲୁଆ କପିଳା ମଧ୍ୟ କପିଳେନ୍ଦ୍ର ଦେବ ହେଇଯାଇଛି। ତେଣୁ ଏଥିରେ ମଧ୍ୟ ଉଦାହରଣ ଦେଇଛେ, କିନ୍ତୁ ସେମାନଙ୍କର ଠିକଣା ହେଉଛି, ସେମାନଙ୍କର ସଂଜ୍ଞା ଗୋଟିଏ ଦୁଇଟା, କିନ୍ତୁ ବାସ୍ତବରେ ଯଦି ସମସ୍ତେ ହେବା ପାଇଁ ଚାହୁଁଛନ୍ତି, ଯୁଦ୍ଧ ଯିବାକୁ ପଡ଼ିବ, ଯୁଦ୍ଧ କରିବାକୁ ପଡ଼ିବ, ଯୁଦ୍ଧ ଜିତିବାକୁ ପଡ଼ିବ, ତାପରେ ଆପଣ ସିଂହାସନକୁ ଆସିବେ। ତେଣୁ ଏସ୍କେପ୍ କରିବା କଥା ଚିନ୍ତା କରନ୍ତୁନି, ଲାଇଫ ଇଜ୍ ଏ ଷ୍ଟ୍ରଗଲ୍, ଫେସ୍ ଇଟ୍। ତାପରେ ପୁଣି ନେଗେସନରୁ ପୋଜିସନକୁ ଆସୁ, ପଜିଟିଭ୍ ଆଡ଼କୁ ଆସୁଛନ୍ତି, ଲାଇଫ ଇଜ୍ ଏ ବିୟୁଟି, ପ୍ରେଜ୍ ଇଟ୍, ଜୀବନ ହେଉଛି ଗୋଟିଏ ସୌନ୍ଦର୍ଯ୍ୟ, ତେଣୁ ସୌନ୍ଦର୍ଯ୍ୟକୁ ଦେଖିଲେ ଆପଣ ମାନେ ତାକୁ ପ୍ରଶଂସା କରନ୍ତି, କେଡ଼େ ସୁନ୍ଦର ଫୁଲଟାଏ ହେଇଛି, କି ସୁନ୍ଦର ଝିଅଟାଏ ହେଇଛି, କେଡ଼େ ବିରାଟ ଝରଣାଟାଏ ଝରି ଯାଉଛି, କେଡ଼େ କଳକୁଳ ଜାଗା ଶୀତଳ ଝରଣାଟା ଝରି ଯାଉଛି, କେଡ଼େ ବିଶାଳ ସେ ସୂର୍ଯ୍ୟ କିରଣଟା କେଡ଼େ ସୁନ୍ଦର ଲାଗୁଛି,
କି ସୁନ୍ଦର ଫୁଲ ଗୁଡାକ ଫୁଟିଛି, ଯେମିତି ତାକୁ ବିୟୁଟିକୁ ସୌନ୍ଦର୍ଯ୍ୟକୁ ଯେମିତି ଆପଣ ମାନେ କଣ କରୁଛନ୍ତି ନା ପ୍ରଶଂସା କରୁଛନ୍ତି, ତେଣୁ ଜୀବନ ହଉଛି ଗୋଟିଏ ସୌନ୍ଦର୍ଯ୍ୟ। ଆପଣ ବାହାର ସୌନ୍ଦର୍ଯ୍ୟକୁ ସଂଘର୍ଷ କରୁଛନ୍ତି, ଫୁଲ ଗଛକୁ ଦେଖିକିରି ମୋହିତ ହେଇଯାଉଛନ୍ତି, ତା ସୌନ୍ଦର୍ଯ୍ୟ ବି ହଉଛନ୍ତି, ଝିଅ ପିଲାକୁ ଦେଖି ସୌନ୍ଦର୍ଯ୍ୟ ସୁନ୍ଦରୀକୁ ଦେଖି ପ୍ରଶଂସା କରୁଛନ୍ତି, ନଦୀ ଜଳକୁ ଦେଖି ପ୍ରଶଂସା କରୁଛନ୍ତି, ପାହାଡକୁ ଦେଖିକିରି ପ୍ରଶଂସା କରୁଛନ୍ତି, ଜଙ୍ଗଲକୁ ଦେଖି ପ୍ରଶଂସା କରୁଛନ୍ତି, ଆକାଶକୁ ଦେଖି ପ୍ରଶଂସା କରୁଛନ୍ତି, ପାହାଡକୁ ଦେଖି ପ୍ରଶଂସା କରୁଛନ୍ତି। ଜୀବନକୁ ପ୍ରଶଂସା କରିବା ଆରମ୍ଭ କରନ୍ତୁ, କାରଣ ଜୀବନଟି ହିଁ ବିୟୁଟି, ତାର ଭିତରେ ସବୁ କିଛି ଅଛି। ତାପରେ କହୁଛନ୍ତି ଲାଇଫ ଇଜ୍ ଏ ପଜଲ ସଲ୍ଭ ଇଟ୍, ଜୀବନ ହଉଛି କଣ ଗୋଟିଏ ପଜଲ, ତେଣୁ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ, ଖସିକିରି ତାକୁ ବନ୍ଦ କରିଦେଇକିରି ପଳେଇଲେ ପଜଲଟା ସଲ୍ଭ ହବ ନାହିଁ, ଆପଣମାନଙ୍କୁ ପଶିବାକୁ ପଡିବ, ଜୀବନଟାକୁ ସଲ୍ଭ କରିବାକୁ ପଡିବ। ଏକ୍ଜାମ୍ପଲ ମଧ୍ୟ ମୁଁ ଆପଣଙ୍କୁ ଅନେକ ସମୟରେ ଦେଇଛି, ଆପଣମାନେ ଜାଣିଥିବେ, ସେ ଏକ୍ଜାମ୍ପଲ ମନେଥିବ, ଝିଅଟି ସବୁବେଳେ ଆସିକିରି କହୁଛି ବାପା ମୋର ପ୍ରୋବ୍ଲେମର କିଛି ସଲ୍ୟୁସନ୍ ପାଉନାହିଁ, ଆଜି ଯାଇକିରି ପହଞ୍ଚିବ ଅଫିସରେ ଏଇ ପ୍ରୋବ୍ଲେମ, କାଲି ବାଟରେ ଏଇ ପ୍ରୋବ୍ଲେମ, ପହରଦିନ ଜୀବନରେ ଏଇ ପ୍ରୋବ୍ଲେମ, ମୁଁ ଏ ପ୍ରୋବ୍ଲେମକୁ ସଲ୍ଭ କରିପାରୁନି। ବାପାଙ୍କର ସବୁ ଯାକ ଆଡଭାଇସ୍ ଧୀରେ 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 ନିଷ୍ଫଳ ହେଇଯାଉଛି। ଦିନେ ରବିବାର ହେଇଥାଏ, ବାପା ଯାଇକିରି ସେଇ ଯୋଉ ଡାଇନିଂ ହଲ୍ରେ କଣ ଗୋଟେ କରୁଥିଲେ, ହଠାତ୍ ଚାଲି ଆସିଲେ, ଝିଅଟି ବସି ବିଶ୍ରାମ ହେଇକିରି ପହଞ୍ଚିଛି, କହିଲା ବାପା ମା ଆସିଲୁ ଟିକେ ଦେଖିବୁ ନା କଣ, ଦେଖ କଣ ହେଇଛି। ଦେଖିଲା ବେଳକୁ ହିଟରଟା ତାର ଗ୍ୟାସ୍ ଚୁଲିଟି ଲାଗିଛି, ତା ଉପରେ କଣ ହେଇଛି ନା ଗୋଟେ ପାଣିର ଗୋଟେ ସସ୍ପେନ୍ ଟାଇପ୍ ବସିଛି, ତା ଦେହରେ ତିନିଟା ଜିନିଷ ଅଛି, ପ୍ରଥମଟା ହଉଛି ଗୋଟେ ଅଣ୍ଡା ଟାଇପ୍ ପଡିଛି, ଦ୍ୱିତୀୟରେ ଗୋଟେ ଆଳୁ ଟାଇପ୍ ପଡିଛି, ତୃତୀୟରେ କିଛି କଫି ପଡିଛି ସେଇ ଥଣ୍ଡା ପାଣି ସେଇ ପାଣି ଭିତରେ। ତାକୁ ପଚାରିଲା କହିଲା କିଛି ଦେଖୁଛୁ, କହିଲା ନାଇଁ ଆଜ୍ଞା ମୁଁ ଦେଖିବାକୁ ଚାହୁଁନି, ମୋର ସମୟ ନଷ୍ଟ ନାହିଁ ତାକୁ ସମୟ ନଷ୍ଟ କରିବା ପାଇଁ। କହିଲା ସମୟ ସମସ୍ତଙ୍କ ପାଖରେ ଅଛି, ତେଣୁ ପ୍ରୋବ୍ଲେମ ହଉଛି କଣ ନା ସମୟ କଣ ଆମେ ବୁଝିନାହୁଁ, ତେଣୁ ନଷ୍ଟ ଆସିଲା କୋଉଠୁ, ତେଣୁ କହୁଛି ବାପା ମୁଁ କିଛି ବୁଝିପାରୁନି। କହିଲା ଦେଖ ଏଇଟାକୁ ଦେଖିଲା ବୁଝିଦେବୁ, ତୋ ପ୍ରଶ୍ନର ସବୁ ଯାଏ ବର୍ଷ ସାରାର ପ୍ରଶ୍ନର ତୋର ଯୋଉ ପ୍ରୋବ୍ଲେମର ସଲ୍ୟୁସନ୍ ଏଇଠି ଅଛି। କହିଲା ମୁଁ କଣ ମତେ ବୁଝେଇ ଦିଅନ୍ତୁ, କହିଲା ଦେଖ ପାଣି ଫୁଟୁଛି ନା ହଁ, ଯେତେବେଳେ ଫୁଟି ଗପଗପ ହେଇକିରି ଫୁଟୁଛି ନା ହଁ, ତାର ଧର୍ମ ହଉଛି କଣ ନା ବଦଳେଇ ଦବା, ସମସ୍ୟା ଆସିକିରି ପହଞ୍ଚିବ ଆପଣଙ୍କୁ ବଦଳେଇବା ପାଇଁ। ତେଣୁ କେମିତି ବଦଳେଇ ଦଉଛି ନା ଆଳୁଟାଏ ଟାଣ ଥିଲା, ଯେତେବେଳେ ଟାଣ ଆଳୁଟାକୁ ଆପଣ ପାଣି ଭିତରେ ଗରମ ପାଣିରେ ପକେଇଲେ ସେ କଣ କଲା ନା ଟାଣ ଆଳୁଟାକୁ ନରମ କରିଦେଲା। ଆପଣ ମାନେ ଆଳୁ ଭର୍ତ୍ତା କରିକିରି ଖାଉଥିବେ, ଆପଣ ଜାଣିଥିବେ ଟାଣ ଆଳୁଟା ନରମ ହେଇଗଲା। ଦ୍ୱିତୀୟ ଫେଜ୍ରେ କଣ ହେଇଥିଲା ନା ଅଣ୍ଡାଟା କଣ ହେଇଥିଲା ନା ଅଣ୍ଡାଟା ବାହାରେ ସିନା ଟାଣ, କିନ୍ତୁ ଭିତରଟା କଣ ଥିଲା ନା ନରମ ଥିଲା, ତା ଦେହରେ ପାଣି ଫ୍ଲୁଇଡ୍ ଥିଲା, ତାକୁ ଦେଲେ ପାଣିରେ ପକେଇଦେଲେ ଗରମ ପାଣିରେ ସେ କଣ ହେଲା ନା ତା ରୂପ ରଙ୍ଗ ବର୍ଣ୍ଣ ସବୁ ଯାକ ସେ ଯାହା ହଉ ନା କାହିଁକି ତାର କଣ ହେଲା ନା ବଦଳି ଗଲା, ନରମଟା ଟାଣ ହେଇଗଲା। ତେଣୁ କଣ ହେଇଛି ନା ଟାଣ ଆଳୁଟା ନରମ ହେଇଗଲା, ନରମ ଅଣ୍ଡାଟା ଭିତର ଯାହାର ନରମ ସିଏ କଣ କରିଛି ଟାଣ ହେଇଯାଇଛି, ତାକୁ ବଦଳେଇଲା କିଏ ସେ ନା ଏଇ ପାଣି ଗରମ ପାଣି ବଦଳେଇଦେଲା। କିନ୍ତୁ ମା ଦେଖିଲୁ ନା କଣ ଏ ସାଧାରଣ ଏଇ ଯୋଉ ଗୁଣ୍ଡ ଗୁଡାକୁ ଯୋଉ ପକେଇଲି ଯୋଉ କଫି ଗୁଣ୍ଡ ଗୁଡାକୁ ପକେଇଲି ସେ କଣ କଲା ନା କଣ କରିଛି ନା ପାଣିକୁ ସିଏ ସିଏ ବଦଳିଲେ ନାହିଁ, କିନ୍ତୁ ପାଣିର ରଙ୍ଗ କଲରଲେସ୍ ଅର୍ଡରଲେସ୍ ଟେଷ୍ଟଲେସ୍ ଯାହାକୁ କହୁଥିଲେ ପାଣି ତାକୁ ବଦଳେଇ ଦେଇକିରି କଫି କଲର କରିଦେଲା, ରଙ୍ଗ ବଦଳେଇ ଦେଲା, ବର୍ଣ୍ଣ ବଦଳେଇ ଦେଲା, ତା ଟେଷ୍ଟ ବି ମଧ୍ୟ ବଦଳେଇ ଦେଲା। କହିଲା ବୁଝିପାରିଲୁ ନା ହଁ କଣ, ତଥାପି ସେ ଅନେଇଛି। କହିଲା ପରିସ୍ଥିତି ଗୁଡାକ ହଉଛି ଏଇ ଗରମ ପାଣି, ସେ ଜୀବନରେ ସମସ୍ତଙ୍କୁ ବଦଳେଇ ବଦଳେଇ ଚାଲିଛି, ଆଳୁକୁ ଗରମକୁ ଥଣ୍ଡା କରିଦଉଛି, ଥଣ୍ଡାକୁ ଗରମ କରିଦଉଛି, ନରମକୁ ଟାଣ କରିଦଉଛି, ଟାଣକୁ ନରମ କରିଦଉଛି, ଆଳୁ ଗୁଡାକ ଟାଣ ଥିଲା ନରମ ହେଇଗଲା, ଅଣ୍ଡାଟା ନରମ ଥିଲା ଟାଣ ହେଇଗଲା। କିନ୍ତୁ ଗୋଟାଏ ଜିନିଷ ଯିଏ ଏଡିକିଟିଏ ଜିନିଷ ହାତକୁ ଦେଖାଯାଉ ନଥିଲା ସେ କଣ କଲା ନା କଲରଲେସ୍ ଅର୍ଡରଲେସ୍ ଟେଷ୍ଟଲେସ୍ କୁ ସବୁ ବଦଳେଇ ଦେଲା କିଏ ସେ ନା କଫିର ଦାନାଟାଏ। ତେଣୁ ପରିସ୍ଥିତି ସମସ୍ତଙ୍କୁ ବଦଳଉ, ଯଦି ସେଇ ପ୍ରୋବ୍ଲେମକୁ ଯଦି ଖୋଜିବୁ ତାହେଲେ ସମାଧାନ ପାଇବୁ ନାହିଁ, ତୁ ଚେଷ୍ଟା କର ସେ ପ୍ରୋବ୍ଲେମଟାକୁ ବଦଳେଇବୁ, ସଲ୍ୟୁସନ୍ଟା ଖୋଜିବୁ ଏବଂ ତାକୁ କେମିତି ବଦଳେଇବୁ ଯେମିତି କଫି ବଦଳେଇ ଦେଲା। ଯଦି ତାହା ନ ପାରିବୁ ଭାଗ୍ୟକୁ ଆଦରି ନେଇକରି ଅଣ୍ଡା ଯେମିତି ଟାଣ ହେଇଯାଉଛି ଆଉ ଆଳୁ ଯେମିତି ନରମ ହେଇଯାଉଛି ଜୀବନ ସାରା ସେଇଆ ହବ। ତେଣୁ ଏଠି କହିବା ଆରମ୍ଭ କରୁଛନ୍ତି ଲାଇଫ ଇଜ୍ ଏ ପଜଲ ସଲ୍ଭ ଇଟ୍, ଜୀବନର ପଜଲଟା ଯଦି ତାକୁ ତାକୁ ସଲ୍ଭ ନ କରିପାରିବୁ ତାହେଲେ ଜୀବନରେ କିଛି ସମାଧାନ ପାଇପାରିବୁନି। ତାକୁ ଯା, ଯେମିତି ବିଲେଇ ସକାଳୁ ସକାଳୁ ଆସିକିରି ପହଞ୍ଚିଲା ବେଳକୁ ଦେଖୁଛି ଗୋଟାକ ବିରାଟ ଜିନିଷ ଗୁଡା ଗୁଡା ହେଇକିରି ଛାଡ଼ିଛି, ଭାବିଲା ବୋଧେ ବିରାଟ ଖାଦ୍ୟ ଅଛି ତାକୁ ନେଇକିରି ଗଲେ ତାକୁ ଖୋଲିଦେଲେ ହବ ଆଉ, ତେଣୁ ଚେଣାଣୁ ଚେଣୁ ଯାଇକିରି ପହଞ୍ଚିଲା ଦେଖିଲା ସେଟା ଖୋଲୁ ନାହିଁ, ତାକୁ ଧୀରେ ଧୀରେ ଫୋଲ୍ଡିଂ ହେଇଛି ରହିଛି, ତାକୁ କଣ କଲା ନା ଅନଫୋଲ୍ଡିଂ ଥିଲା ତାକୁ ଧୀରେ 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 ଫୋଲ୍ଡିଂ ହେଇକି ରହିଥିଲା ତାକୁ ଧୀରେ ଧୀରେ କଣ କଲା ନା ଖୋଲିବା ଆରମ୍ଭ କଲା, ସେଟା ହଉଛି କଣ ଗୋଟେ ସୁତୁଲି ଗୋଟେ ରସି ବିରାଟେ, ଧୀରେ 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 ତାକୁ କଣ କଲା ନା ଫୋଲ୍ଡିଂ ଥିଲା ତାକୁ ଅନଫୋଲ୍ଡିଂ କଲା, ପୁରା ବେଳାଏ ଲାଗିକି ତାକୁ ଅନଫୋଲ୍ଡିଂ କରି ଯେତେବେଳେ ଆସିକିରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ତା ଭିତରୁ କିଛି ଖାଦ୍ୟ ବାହାରିଲା ନା ବରଂ କଣ ହେଇଛି ନା ସେଇ ଶୂନ୍ୟ ବାହାରିଲା। ଠିକ ସେଇଭଳିଆ କଣ କରିବାକୁ ପଡିବ ନା ସଲ୍ଭ କରିବା ଦରକାର। ତାପରେ କହୁଛନ୍ତି ଲାଇଫ ଇଜ୍ ଏ ପଜଲ ସଲ୍ଭ ଇଟ୍, ଯଦି ସଲ୍ଭ ନ କରିପାରିବେ
ତାହେଲେ ଏଇଭଳି ଜୀବନକୁ ନ ଜାଣିକି ଯଦି ଏମିତି ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ବିଧାଡ଼ି ଭଳି ଯଦି ଆମେ ପ୍ରୋବ୍ଲେମଟାକୁ ନ ବୁଝିକିରି ତା ରୁଟ୍ ନ ଖୋଜିକିରି ଯଦି ତାକୁ ଅନଫୋଲ୍ଡିଂ କରି ଚାଲିଥିବା, ସେସବୁ ଦେଖିଲା ବେଳକୁ ଶୂନ୍ୟ, କେବଳ ଉପାସ ରହିବା ବ୍ୟତୀତ ଅନ୍ୟ କିଛି ନାହିଁ, ହତାଶ ହେବା ବ୍ୟତୀତ ଅନ୍ୟ କିଛି ନାହିଁ। ଲାଇଫ୍ ଇଜ୍ ଏ ପଜଲ୍ ସଲ୍ଭ, ତାପରେ ପୁଣି କହୁଛନ୍ତି ଲାଇଫ୍ ଇଜ୍ ଆନ୍ ଅପରଚୁନିଟି। ଜୀବନରେ ଚରମ ଅନେକ ସୁଯୋଗ ଯଦି ଆସେ, କେବଳ ଜୀବନରେ ଆସେ, ଯଦି ବଞ୍ଚିଥିବେ ସୁଯୋଗ ଆସୁଥିବ, ବର୍ତ୍ତମାନ ବସିକିରି ଭାବୁଛନ୍ତି ଜୀବନଟା କେମିତି ବଦଳିଯିବ, ଲାଇଫ୍ ଇଜ୍ ଏନ୍ ଅପରଚୁନିଟି, ଟେକ୍ ଇଟ୍। ସେ ସୁଯୋଗଟାକୁ ପାଇବା ପାଇଁ ଚେଷ୍ଟା କର, କାରଣ ସୁଯୋଗ ବହୁତ କମ୍ ସମୟ ଆସେ। ଯଦି ତାକୁ ଆମେ ୟୁଟିଲାଇଜ୍ ନ କରିପାରିବା ତାହେଲେ ଆମ ପାଇଁ ପ୍ରଳମ୍ୟ ଅସୁଧି ହେବ। ଲାଇଫ୍ ଇଜ୍ ସୋରଫୁଲ୍ ଏକ୍ସପେରିଏନ୍ସ ଇଟିଂ। ଜୀବନଟା ସମସ୍ତେ କହୁଛନ୍ତି କଷ୍ଟ, କିଛି ନାହିଁ, ଜୀବନଟା ହିଁ କଷ୍ଟ। ଲାଇଫ୍ ଇଜ୍ ସୋରଫୁଲ୍, ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଏକ୍ସପେରିଏନ୍ସ ଇଟ୍। ତାପରେ କହୁଛନ୍ତି ଲାଇଫ୍ ଇଜ୍ ଏ ସଙ୍ଗ୍, ଜୀବନ ହେଉଛି ଗୋଟିଏ ଗୀତ, ତେଣୁ ଆମର କାମ କ'ଣ ହବା ନା ଗାଇବା, ଟୁ ସିଙ୍ଗ୍ ଇଟ୍। ତାପରେ କହୁଛନ୍ତି ଲାଇଫ୍ ଇଜ୍ ଏ ଗୋଲ୍, ଜୀବନ ହେଉଛି ଗୋଟିଏ ଲକ୍ଷ୍ୟସ୍ଥଳ, ଡେଷ୍ଟିନି, ନିୟ ହେଉଛି ଗୋଲ୍, ଆମେ କ'ଣ କରିବାକୁ ପଡ଼ିବ ନା ଆମେ ତାକୁ ଆଚିଭ୍ ଇଟ୍। ତାପରେ କହୁଛନ୍ତି ଲାଇଫ୍ ଇଜ୍ ଏ ମିଶନ୍, ଫୁଲଫିଲ୍ ଇଟ୍। ଜୀବନ ଗୋଟେ ମିଶନ, ତାକୁ ଚେଷ୍ଟା କର ଫୁଲଫିଲ୍ କରିବା ପାଇଁ। କି ସୁନ୍ଦର ମେସେଜ୍ ଅଛି ଯାହାକୁ ନେଇକି ଆମେ ଆସିଛୁ, ଯାହାକୁ ପଢ଼ୁଛୁ। ମୁଁ ଆଉ ଥରେ ବଡ଼ ଏତେ ସୁନ୍ଦର ଜିନିଷ ଆଜି ସନ୍ଧ୍ୟା ଏବେ ଜଷ୍ଟ ଆଲୋଚନାର ଆମ କ୍ଲାସ୍ର ଖୁବ୍ କମ୍ ସମୟ ପୂର୍ବରୁ ଏଇଟା ଆସିକରି ପହଞ୍ଚିଲା, ମୁଁ ତାକୁ ହଠାତ୍ ମନେ ପଡ଼ିଲା, ମୁଁ ତାକୁ ବସିକି ଭାବିଲି ତାକୁ ମାନେ କୋଟ୍ କରିବା ଉଚିତ। ଲାଇଫ୍ ଇଜ୍ ଏ ଗିଫ୍ଟ, ଆକ୍ସେପ୍ଟ ଇଟ୍। ଲାଇଫ୍ ଇଜ୍ ଏନ୍ ଆଡଭେଞ୍ଚର୍, ଡେୟାର୍ ଇଟ୍। ଲାଇଫ୍ ଇଜ୍ ଏ ମିଷ୍ଟ୍ରି, ଅନଫୋଲ୍ଡ ଇଟ୍। ଲାଇଫ୍ ଇଜ୍ ଏ ଗେମ୍, ପ୍ଲେ ଇଟ୍। ଲାଇଫ୍ ଇଜ୍ ଏ ଷ୍ଟ୍ରଗଲ୍, ଫେସ୍ ଇଟ୍। ଲାଇଫ୍ ଇଜ୍ ବ୍ୟୁଟି, ପ୍ରେଜ୍ ଇଟ୍। ଲାଇଫ୍ ଇଜ୍ ଏ ପଜଲ୍, ସଲ୍ଭ ଇଟ୍। ଲାଇଫ୍ ଇଜ୍ ଏନ୍ ଅପରଚୁନିଟି, ଟେକ୍ ଇଟ୍। ଲାଇଫ୍ ଇଜ୍ ସୋରୋଫୁଲ୍, ଏକ୍ସପିରିଏନ୍ସ ଇଟ୍। ଲାଇଫ୍ ଇଜ୍ ଏ ସଙ୍ଗ୍, ସିଙ୍ଗ୍ ଇଟ୍। ଲାଇଫ୍ ଇଜ୍ ଏ ଗୋଲ୍, ଆଚିଭ୍ ଇଟ୍। ଲାଇଫ୍ ଇଜ୍ ଏ ମିଶନ୍, ଫୁଲଫିଲ୍ ଇଟ୍। ତେଣୁ ଏଇ ହେଉଛି ଜୀବନ, ଯାହାକୁ ନେଇକରି ଯିବା ପାଇଁ ଆମ ପାଇଁ ଆହ୍ୱାନ ଆସୁଛି, ଆଉ ଆମକୁ ଯିବାକୁ ପଡ଼ିବ। ଯାହା ହଉ, ସମୟ ଆସୁଛି, ଆଉ କେତୋଟି ଆମେ ମାତୃବାଣୀ ଆମେ ଟିକେ ପଢ଼ିବାକୁ ପ୍ରୟାସ କରିବା, କିନ୍ତୁ ତା ପୂର୍ବରୁ ଆମେ ଶ୍ରୀ ଅରବିନ୍ଦଙ୍କର ଗୋଟାଏ ଦୁଇଟା ମେସେଜ୍ ଆମେ ଦେଖିବା। ଦେଖିସାରିଲା ପରେ ଆମେ ଅଳ୍ପ ସମୟ ଆଲୋଚନା ଅଛି, ଆମେ ଦେଖିବା, କାରଣ ଆମେ ବହୁତ ସୁନ୍ଦର ଜିନିଷ ଗୁଡ଼ିକ ଆମେ ଏପର୍ଯ୍ୟନ୍ତ ଆଲୋଚନା କରିଆସୁଛୁ। ଏମ୍ ଅଫ୍ ଲାଇଫ୍, ଜୀବନର ଲକ୍ଷ୍ୟ ହେଉଛି କ'ଣ ନା, ଆପଣ ସାଙ୍ଗେ ସାଙ୍ଗେ କହିବେ ଡାକ୍ତର, ଇଞ୍ଜିନିୟର, ଏଡ଼ୁ ସେଡ଼ୁ ସବୁ ହେବା, ସେଭଳିଆ ଭବ ବୟସ ସବୁ ଗଡ଼ି ଯାଇ ସାରିଲାଣି। ଡାକ୍ତର ହେଇକରି, ଇଞ୍ଜିନିୟର ହେଇ, ଲେକ୍ଚର ପ୍ରଫେସର ହେଇ, ଜୀବନ ବାହାଘର, ସୁନ୍ଦର ଝିଅ, ଘର, ସଂସାର, କୋଠାବାଡ଼ି, ଏସବୁ ଜିନିଷର ଅବସ୍ଥା ଭିତରୁ ଅନେକ ଆଗକୁ ଆପଣ ଚାଲିଯାଇ ସାରିଲେଣି। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଗତିଶୀଳ, ଯେମିତି କହୁଛନ୍ତି ଜୀବନର ଲକ୍ଷ୍ୟ, ଯେମିତି ଜୀବନ ଜୀବନ ଜୀବନ, ଜୀବନକୁ ଆମେ କ'ଣ ବୁଝିନାହୁଁ, କେବଳ ସମସ୍ତେ ଭାସୁଛନ୍ତି, ଆମେ ଭାସୁଛୁ। ତେଣୁ ଲରେଲ୍, ନଟ୍ ଦ କ୍ରସ୍, ସୁଡ୍ ବି ଦ ଏମ୍ ଅଫ୍ ଅଲ୍ କଙ୍କରିଂ ହ୍ୟୁମାନ୍ ସୋଲ୍। ଲରେଲ୍ ନଟ୍ ଦ କ୍ରସ୍, ସେ ଯେଉଁ କ'ଣ କୁଶବିଦ୍ଧ ନୁହେଁ, ସେ ଯେଉଁ ଫୁଲର ପାଖୁଡ଼ା, ଫୁଲର ସୁଗନ୍ଧ, ଫୁଲମୟତା ହେଉଛି ଜୀବନର ଲକ୍ଷ୍ୟ। ତାପରେ ପୁଣି ଆସୁଛନ୍ତି ଶ୍ରୀ ଅରବିନ୍ଦ ଆଉ ଟିକେ ଆସିକି ଆସିକି କହୁଛନ୍ତି ଅବଜେକ୍ଟ ଅଫ୍ ଲାଇଫ୍ରୁ ଗୋଟେ ଲାଇନ୍, ଦ ଅବଜେକ୍ଟ ଅଫ୍ ଲାଇଫ୍ ଇଜ୍ ଦ ଗ୍ରୋଥ୍ ଅଫ୍ ଦ ସୋଲ୍। ଜୀବନର ଯେଉଁ ଅନ୍ତିମ ଲକ୍ଷ୍ୟ ହେଉଛି କ'ଣ ନା, ଆମ ତ ଅନ୍ତିମ ଲକ୍ଷ୍ୟ କହିଲା ମନେ କହିବେ ମରିବା, ଜାତ ସହି ଧ୍ରୁବଂ ମୃତ୍ୟୁ, ସାଙ୍ଗେ ସାଙ୍ଗେ ଏଇସବୁ ଜିନିଷ ମାନେ ବହୁତ ଲୋକ ବସିକିରି କହନ୍ତି। ତେଣୁ କ'ଣ ହେଉଛନ୍ତି, ଦ ଅବଜେକ୍ଟ ଅଫ୍ ଲାଇଫ୍ ଇଜ୍ ଦ ଗ୍ରୋଥ୍ ଅଫ୍ ଦ ସୋଲ୍, ନଟ୍ ଆଉଟୱାର୍ଡ ସକ୍ସେସ୍ ଅଫ୍ ଦ ଆୱାର ଅର୍ ଇଭେନ୍ ଦ ନିୟର୍ ଫ୍ୟୁଚର୍। ବାହ୍ୟ ସଫଳତା ବର୍ତ୍ତମାନ ବା ଟିକେ ଆଗକୁ ନୁହଁ, ଅବଜେକ୍ଟ ଅଫ୍ ଲାଇଫ୍ର ହେଉଛି କ'ଣ, ଜୀବନର ଲକ୍ଷ୍ୟ ହେଉଛି କ'ଣ, ଗୋଟିଏ ଜିନିଷ ହେଉଛି କ'ଣ ନା ଗ୍ରୋଥ୍ ଅଫ୍ ଦ ସୋଲ୍, ତାରି ପାଇଁ ଆମେ ଚେଷ୍ଟା କରିବା, ତାକୁ ପାଇଁ ଚିନ୍ତା କରିବା। ଆହୁରି ମଧ୍ୟ ଗୋଟେ ସୁନ୍ଦର ମେସେଜ୍ ଅଛି, ଆୱାର ୱାନ୍ ଅବଜେକ୍ଟିଭ୍ ମଷ୍ଟ ବି ଦ ଡିଭାଇନ୍ ହିମ୍ସେଲ୍ଫ ଟୁ ହୁମ୍। ଆମ ଜୀବନରେ ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି କ'ଣ ନା ଦ ଡିଭାଇନ୍, ସେଇ ହେଉଛନ୍ତି ଭଗବାନ ହିମ୍ସେଲ୍ଫ, ଡିଭାଇନ୍ ହିମ୍ସେଲ୍ଫ ଟୁ ହୁମ୍, ନୋଇଙ୍ଗଲି ଅର୍ ଅନ୍ନୋଇଙ୍ଗଲି, ଜାଣିକିରି ହଉ ବା ଅଜଣାତରେ ହଉ, ସମଥିଙ୍ଗ ଅଲୱେଜ୍ ଆସ୍ପେୟାର୍ସ ଇନ୍ ଆୱାର ସିକ୍ରେଟ୍ ନେଚର। ଆମ ଭିତରେ ଯେଉଁ ସିକ୍ରେଟ୍ ନେଚର ଅଛି, ତା ଭିତରେ ଆମେ ଜାଣୁ ବା ନ ଜାଣୁ, ତା ପ୍ରତି କ'ଣ କରୁ ନା ଆସ୍ପୃହାବ୍ରନ୍ତ ହେବା ଆରମ୍ଭ କରୁ। ଆଉ ଟିକେ ଲାଇଫ୍ ଉପରେ ସାମାନ୍ୟ ଟିକେ ଆଲୋଚନା କରିବାକୁ ଯିବା, ତାପରେ ଆମେ ଚାଲିବା ଆମର ମା ମାତୃବାଣୀ କେତେବେଳେ ପଢ଼ିବାକୁ ପ୍ରୟାସ କରିବା। ତାପରେ ପୁଣି କହୁଛନ୍ତି ଆୱାର ଲାଇଫ୍ ଅନ୍ ଆର୍ଥ ଇଜ୍ ଏ ଡିଭାଇନ୍ ପୋଏମ୍ ୱି ଆର୍ ଟ୍ରାନ୍ସଲେଟିଂ ଇନ୍ ଟୁ ଅର୍ଥଲି ଲାଙ୍ଗୁଏଜ୍। ଆମ ଜୀବନଟା ହେଉଛି କ'ଣ, ଏଠି ଗୋଟିଏ ଡିଭାଇନ୍ ପୋଏମ୍, ଯେଉଁ ଡିଭାଇନ୍ ଅର୍ଡିନାରୀ ପୋଏମ୍କୁ ଆଜିକାଲି ତ ଯାହା ପାଠ ପଢ଼ୁଛନ୍ତି ତ ଜାଣୁଛନ୍ତି, ଆପଣମାନେ ଚିନ୍ତା କରୁଛନ୍ତି, ଆଜିକାଲି ତ କେହି ପଢ଼ିବାର ଅଭ୍ୟାସ ହିଁ ନାହିଁ, ତେଣୁ ଆଜିକାଲି ଯାହା ପଢ଼ୁଛନ୍ତି ସବୁ ଗପ ଶୁଣି ଗପ ଭିତରେ ରହିଛନ୍ତି, ପାଠ ପଢ଼ିବା ନାହିଁ। ତେଣୁ ଯଦି ପଢ଼ନ୍ତେ ଅଧେ ପ୍ରୋବ୍ଲେମ୍ ଆପଣଙ୍କ ସଲ୍ଭ ହେଇଯାଆନ୍ତା ପଢ଼ିବା ଦ୍ୱାରା, ପୁଣି ଡିଭାଇନ୍ ପୋଏମ୍କୁ ପଢ଼ିବ କିଏ, ସେ ତ ଆହୁରି ସାଂଘାତିକ କଥା। ଆୱାର ଲାଇଫ୍ ଇଜ୍ ଏ ଡିଭାଇନ୍, ଆୱାର ଲାଇଫ୍ ଅନ୍ ଦିସ୍ ଅର୍ଥ ଇଜ୍ ଏ ଡିଭାଇନ୍ ପୋଏମ୍ ଦାଟ୍ ୱି ଆର୍ ଟ୍ରାନ୍ସଲେଟିଂ ଇନ୍ ଟୁ ଅର୍ଥଲି ଲାଙ୍ଗୁଏଜ୍। ତାକୁ ଅର୍ଡିନାରୀ କେହି, ମୁଁ ତ ପଢ଼ିନି, ଆଉ ବୁଝିବ କିଏ? ତେଣୁ ଆମର କାମ ହେଉଛି ଆମେ ଏଠିକି ଆସିଛୁ କ'ଣ କରିବା ପାଇଁ, ଟୁ ଟ୍ରାନ୍ସଲେଟ୍ ଇନ୍ ଟୁ ଅର୍ଥଲି ଲାଙ୍ଗୁଏଜ୍,
ପାର୍ଥିବ ଭାଷାକୁ ଆମେ କ'ଣ କରୁଛୁ, କେବଳ ତାକୁ ଟ୍ରାନ୍ସଲେଟ୍ କରିବାକୁ ଆରମ୍ଭ କରିଛୁ ଅନ୍ୟ ଭିତରେ। ଲାଇଫ୍ ଇଜ୍ ଇଣ୍ଡିସ୍ପେନ୍ସେବୁଲ୍ ଟୁ ଦ କମ୍ପ୍ଲିଟନେସ୍ ଅଫ୍ ଦ କ୍ରିଏଟିଭ୍ ସ୍ପିରିଚୁଆଲ୍ ରିଅଲାଇଜେସନ୍। ଯଦି ସ୍ପିରିଚୁଆଲ୍ ରିଅଲାଇଜେସନ୍ ଆଣିବାକୁ ଚେଷ୍ଟା କରିବେ ତାହେଲେ ଜୀବନଟା ଅନିର୍ବାର୍ଯ୍ୟ, ଜୀବନ ବିନା ତାହା ହେଇପାରିବ ନାହିଁ। ବଟ୍ ଲାଇଫ୍ ରିଲିଜ୍ଡ ଟ୍ରାନ୍ସଫର୍ମଡ୍ ଆଣ୍ଡ ଅପ୍ଲିଫ୍ଟେଡ୍, ସେତିକିବେଳେ କ'ଣ କରିବ, ଖାଲି ସେତିକି ଲକ୍ଷ୍ୟ ନୁହେଁ, ଖାଲି ମାନେ କ'ଣ ରିଅଲାଇଜେସନ୍ଟା ଯଥେଷ୍ଟ ନୁହେଁ, ତାକୁ ରିଅଲାଇଜ୍ ହେବ, ଟ୍ରାନ୍ସଫର୍ମଡ୍ ହେବ ଆଣ୍ଡ ଅପ୍ଲିଫ୍ଟେଡ୍ ହେବ। ତେଣୁ ସେଇଥିପାଇଁ ଜୀବନଟା ଦିଆହେଇଛି, ଜୀବନ ରହିଛି। ତେଣୁ ବର୍ତ୍ତମାନ କହୁଛନ୍ତି ଆଉ ଗୋଟିଏ ଖଣ୍ଡ ମେସେଜ୍ ପଢ଼ି ତାପରେ ଆମେ ମାଙ୍କ ଆଡ଼କୁ ଯିବା। ତେଣୁ କହୁଛନ୍ତି ବର୍ତ୍ତମାନ ଯୋଉ ଦ ଟ୍ରୁଥ୍ ଅଫ୍ ଦ ସ୍ପିରିଟ୍ ହାଜ୍ ନଟ୍ ଟୁ ବି ମିୟରଲି ଥଟ୍। ଅନ୍ୟମାନେ ଚିନ୍ତା କରୁନାହାନ୍ତି, ଆପଣମାନେ ପଢ଼ିଛନ୍ତି, ବୁଝିଛନ୍ତି, ଭାଷଣ ଦେଉଛନ୍ତି, କିଛି ଶୁଣୁଛନ୍ତି। ଦ ଲାଇଫ୍ କହୁଛନ୍ତି ଦ ଟ୍ରୁଥ୍ ଅଫ୍ ଦ ସ୍ପିରିଟ୍ ହାଜ୍ ନଟ୍ ଟୁ ବି ମିୟରଲି ଥଟ୍, କେବଳ ଚିନ୍ତା କରିବା ପାଇଁ, ଭାବିବା ପାଇଁ ସେ ହେଇନାହିଁ ଟ୍ରୁଥ୍ ଅଫ୍ ଦ ସ୍ପିରିଟ୍, ବଟ୍ ଟୁ ବି ଲିଭ୍ଡ, ତା ଦେହରେ ବାସ କରିବାକୁ ହେଇଛି। ଟୁ ନୋ ଇଜ୍ ଗୁଡ୍, ଟୁ ଲିଭ୍ ଇଜ୍ ବେଟର୍ ଦେନ୍ ଟୁ ବି ଦ୍ୟାଟ୍ ଇଜ୍ ପରଫେକ୍ଟ। ସତ୍ୟକୁ ଜାଣିବା ଭଲ, ସତ୍ୟରେ ବାସ କରିବା ଅଧିକ ଭଲ, ଏବଂ ସତ୍ୟମୟ ହେଇଯିବା ହେଉଛି ସର୍ବୋତ୍ତମ। ଯାହା ହଉ, ଆମେ ଆମେ ଏତେ ବାଟ ଯାଇସାରିଲେଣି, ଆଉ ଫ୍ୟୁ ମେସେଜ, ଦୁଇ ଚାରିଟା ମେସେଜ ଆଜିର ଅନ୍ତତଃ ଆମେ ପଢ଼ିବାକୁ ଚେଷ୍ଟା କରୁଛନ୍ତି। ମା କହୁଛନ୍ତି, ମୁଁ ଏକଥା ତୁମକୁ କହିଛି ଯେ ବାଧା ବିପତ୍ତି ହେଉଛି ସମ୍ଭାବନାର ଚିହ୍ନ, ଯୋଉ ବାଧା ବିପତ୍ତି ଆସୁଛି ସେ ହେଉଛି ସମ୍ଭାବନାର ଚିହ୍ନ। ତେଣୁ ଏସବୁ ଆମକୁ ହତୋତ୍ସାହିତ କରିବା ଉଚିତ ନୁହେଁ। ଯିଏ ଆପଣଙ୍କୁ ସାହାଯ୍ୟ କରିବାକୁ ଆସୁଛି, ଆପଣ ତାକୁ ଦେଖିକି ଡରିବାକୁ ଡରିକିରି ପଳେଇ ଯାଉଛନ୍ତି, ଆରେ ରହ ମୁଁ ତତେ ଆସିନେ ହେଲ୍ପ କରିବା ପାଇଁ ଆସିଛି, ତେଣୁ ଡରୁଛୁ କାହିଁକି। ସେସବୁକୁ ଶୀଘ୍ର ଅତିକ୍ରମ କରି ଚାଲିଯିବା ଲାଗି, ଦୃଢ଼ ବିଶ୍ୱାସର ସହ ସ୍ଥିର ହୋଇ ରହିବା ଲାଗି ହେଉଛି ସର୍ବୋତ୍ତମ ଉପାୟ। ତାପରେ ପୁଣି କହୁଛନ୍ତି, କେମିତି ତାକୁ ଓଭରକମ୍ କରିବା, ନିଶ୍ଚିତ ରୁହ, ତୁମେ ଯେତେ ଥର ମୋତେ ଡାକ, ପ୍ରତ୍ୟେକ ଥର ମୁଁ ତୁମ ଡାକ ଶୁଣେ, ମୋର ସାହାଯ୍ୟ ଏବଂ ଶକ୍ତି ତୁମକୁ ପଠାଏ, ୱିଥ୍ ମାଇ ବ୍ଲେସିଂସ୍। ଭାଗବତ କୃପା ସମସ୍ତଙ୍କ ପାଇଁ ସମାନ ଭାବରେ ରହିଛି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ନିଜର ଆନ୍ତରିକତା ଅନୁସାରେ ତାକୁ ଗ୍ରହଣ କରନ୍ତି। ଏହା କୌଣସି ବାହ୍ୟ ପରିସ୍ଥିତି ଉପରେ ନିର୍ଭର କରେ ନାହିଁ, ଏହା ନିର୍ଭର କରେ ଏକ ଆନ୍ତରିକ ଅଭିପ୍ସା ଏବଂ ଉନ୍ମିଳନ ଉପରେ। ତେଣୁ ଜୀବନ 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 ପୁରୁଷର ଚିତ୍କାର, ଭଗବାନ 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 ଆତ୍ମାର ଉତ୍ତର, ଏ ପ୍ରଶ୍ନ ଏପଟେ ଯଦି ପ୍ରଶ୍ନ ଅଛି, ସେପଟରେ ଉତ୍ତରଟିଏ ମଧ୍ୟ ଅଛି। ତେଣୁ ଆମକୁ ଗୋଟିଏ ଜିନିଷ କରିବାକୁ ପଡ଼ିବ, ଡିପ୍ଲି ଆସ୍ପାୟାର କରିବାକୁ ପଡ଼ିବ, ଆଉ ଡିପ୍ଲି ନିଜକୁ ଓପନ୍ କରିବାକୁ ପଡ଼ିବ। କେବଳ ଭଗବାନ ତତେ ଏହିସବୁ ଭୟଙ୍କର ଆକ୍ରମଣରୁ ରକ୍ଷା କରିପାରିବେ, ସେମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ବାରମ୍ବାର ପ୍ରାର୍ଥନା କର। ତେଣୁ ଜୀବନ ହେଇଛି ଏ ମାଟି ଭିତରେ, ତାକୁ ଯଦି ଛାଡ଼ି ଦେଇକରି ପଳାଇବେ, ଶିଖିଲା ନାହିଁ, ଏବଂ ରିଅଲାଇଜେସନ୍ ପାଇଁ, ଅପ୍ଲିଫ୍ଟମେଣ୍ଟ ପାଇଁ, ଟ୍ରାନ୍ସଫର୍ମେସନ୍ ପାଇଁ, ରିଲିଜ୍ ପାଇଁ, ରିଅଲାଇଜେସନ୍ ପାଇଁ ଗୋଟିଏ ଜିନିଷ ସତ୍ୟ ହେଉଛି କ'ଣ, ନା ଆମେ ଏସବୁ ଜିନିଷ ପାଇଁ କ'ଣ କରିବା, ନା ପ୍ରେୟାର କରିବା, ଅନ୍ତଃ ପ୍ରାର୍ଥନା କରିବା। ସାଧାରଣ ଜୀବନ ଯେଉଁଥିପାଇଁ ଆମେ ଆଲୋଚନା କରୁଛନ୍ତି, ହେଉଛି ବହୁବିଧ ଆକାଂକ୍ଷା ଏବଂ ପ୍ରଲୋଭନର ଗୋଟିଏ ଗତାନୁଗତିକ ପରିକ୍ରମା। ଯେତେଦିନ ପର୍ଯ୍ୟନ୍ତ ବ୍ୟକ୍ତି ତା ଭିତରେ ତା ବ୍ୟସ୍ତ ଥାଏ, ସେତେଦିନ ପର୍ଯ୍ୟନ୍ତ ତାର କୌଣସି ସ୍ଥାୟୀ ଅଗ୍ରଗତି ହେବ ନାହିଁ। ତେଣୁ ଯଦି ଚିନ୍ତା କରି ଦେଖନ୍ତୁ, ଏଇଠୁ କମ୍ପେୟାର କରନ୍ତୁ, ଆପଣ ଅର୍ଡିନାରୀ ଲାଇଫ୍ ଭିତରେ ଅଛନ୍ତି ନା ସ୍ପିରିଚୁଆଲ ଲାଇଫ୍ ଭିତରେ ଅଛନ୍ତି। ଅଫକୋର୍ସ ଆପଣ ଚାଲିଗଲେଣି, ସେ ଲାଇନ୍ କ୍ରସ୍ କରିଗଲେଣି, ଅନେକ ବାଟ ଗଲେଣି। ତେଣୁ ଯଦି ଭାବୁଛନ୍ତି, ଯଦି ଯେ ସ୍ଥାୟୀ ଅଗ୍ରଗତି ହେବ ନାହିଁ, ଯଦି ତା ଭିତରେ ବ୍ୟସ୍ତ ଥିବେ, ଆକାଂକ୍ଷା ପ୍ରଲୋଭନର ଯଦି ଚିହ୍ନ ଯଦି ନଥିବ, କିଛି ପରିମାଣରେ ହେଉଛି, କାରଣ ସେଟା ହେଉଛି ଅର୍ଡିନାରୀ ଲାଇଫ୍ର ଚିହ୍ନ। ତୁମେ ତୁମର, ତାପରେ କହୁଛନ୍ତି, ତୁମେ ତୁମର ଅଧ୍ୟୟନରେ ମନୋଯୋଗୀ ଏବଂ ଅଧ୍ୟବସାୟୀ ଥିବା ଯାଏ ତୁମ ସହ ସଦା ସଦା ସର୍ବଦା ମୋର ଆଶୀର୍ବାଦ ଥିବ। ତେଣୁ ମା ଏଠି ଆପଣଙ୍କୁ କହୁଛନ୍ତି, ଭାଷଣ ଶୁଣିକିରି, ଦ୍ୱିପଦ ଶୁଣିକିରି, କୋଉଠୁ କ'ଣ ଦୁଇଟା କପି କରି ଦେଇକରି ଆସିକିରି ଇଏ କରି ନୁହେଁ, ଏଜୁକେସନ ଉପରେ ମାଙ୍କର ମେସେଜ୍ ହେଉଛି, ତୁମର ଅଧ୍ୟୟନରେ ମନୋଯୋଗୀ ଏବଂ ଅଧ୍ୟବସାୟୀ ହେଇଥିବ, ଯଦି ମୋ ଆଟେଣ୍ଟିଭ୍ ହେଇଥିବ, ତାହେଲେ କ'ଣ ହେଇଥିବ, ତୁମ ସହିତ ସଦା ସର୍ବଦା ମୋର ଆଶୀର୍ବାଦ ଥିବ। କିନ୍ତୁ ସେ ଦୁଇଟା ଜିନିଷ ମେନ୍ଲି ଆମେ କ'ଣ କରୁଛୁ, ନାହିଁ ଇଏ ପଦେ କହିଲା ସିଏ ପଦେ କହିଲା ଶୁଣି ଦେଇକରି ଆମେ ତାକୁ କ'ଣ କରିବୁ, ନାଇକି ଦ୍ୱିପଦ ଭାଷଣ ଦେବୁ, ତାହା ହେଉଛି ଆମର ଲକ୍ଷ୍ୟ। କିନ୍ତୁ ତାହା ନୁହେଁ, ପଢ଼ନ୍ତୁ, ଅଧ୍ୟବସାୟୀ ହୁଅନ୍ତୁ, ମାନେ ଏକଦମ ଡିପ୍ ଡେପ୍ଥ ଭିତରକୁ ଯାଆନ୍ତୁ, ମାଙ୍କର ଆଶୀର୍ବାଦ ରହିଛି। ଆନନ୍ଦ ପାଇବା ପାଇଁ ଅଧ୍ୟୟନ କରାଯାଏ ନା, କିଛି ନାହିଁ, ଦୁଃଖରେ ବସିଛି, ଚାଲ ଟିକେ ପଢ଼ିଦେବା, ଟିକେ ମଜା ଲାଗିବ, ପଢ଼ିଦେବା, ସେଥିପାଇଁ ନୁହେଁ, ଶିଖିବା ପାଇଁ, ମାନସିକ ବିକାଶ ପାଇଁ ଅଧ୍ୟୟନ କରାଯାଏ। ଶିଖିବା, ମେଣ୍ଟାଲ ଡେଭଲପମେଣ୍ଟ କରିବା, ତାହା ହିଁ ହେଉଛି ଆମର ଲକ୍ଷ୍ୟ। ଏହା ଛଡ଼ା ତୁମମାନଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ବନ୍ଧନ, ଯେଉଁମାନେ ଶ୍ରୀ ଅରବିନ୍ଦ ଏବଂ ମୋର ଶିକ୍ଷା ଗ୍ରହଣ କରିଛ, ଯେଉଁଦିନ ମଦର୍ସ ଆଉ ଶ୍ରୀ ଅରବିନ୍ଦ ଯୋଉ ମାନେ ଫିଲୋସଫି ତାକୁ ତୁମେ ପଢ଼ିଛ, ତାଙ୍କ ଟିଚିଂ ସେ ତୁ ଜାଣିଛ, ସେଇଦିନ ଠାରୁ ତୁମ ସହିତ ମୋର ଗୋଟେ କ'ଣ ହେଇଛି ନା, ବ୍ୟକ୍ତିଗତ ସମ୍ପର୍କ, ପର୍ସନାଲ ରିଲେସନ୍ ଏକ୍ଜିଷ୍ଟ କରୁଛି। ଏଠାରେ ଦୂରତ୍ୱ ନୁହେଁ, ତୁମେ ଦୂରତ୍ୱର କିଛି ପ୍ରଶ୍ନ ହିଁ ନାହିଁ,
ତୁମେ ଫ୍ରାନ୍ସରେ ଅଛ ବା ପୃଥିବୀର କୋଉ ପ୍ରାନ୍ତରେ ଅଛ ବା ପଣ୍ଡିଚେରୀରେ ଯେଉଁଠି ବି ଥାଇପାର, ଏ ବନ୍ଧନ ଚିରକାଳ ଏବଂ ସତ୍ୟ ହୋଇ ରହିବ। ଯେମିତି ମା କହୁନା ଯେ ଗୋଲ୍ଡେନ୍ ଲିଙ୍କରେ ମୁଁ ଚେନ୍ରେ ତୁମକୁ ମୁଁ ବାନ୍ଧି ଦେଇଛି। ତେଣୁ ଜୀବନର ଏଇଭଳି ଅର୍ଥ ପାଖକୁ ଯିବାକୁ ଯାଉଛନ୍ତି ଆମେ ପଢ଼ିବା। ଗୋଟେ ସୁନ୍ଦର ମେସେଜ ଗୋଟେ ଅଛି, ହେ ଭଗବାନ ହେ ପରମେଶ ତୁ ହିଁ ଏକମାତ୍ର ବନ୍ଧୁ, ତୁ ଆମକୁ ଗ୍ରହଣ କରୁ, ଆମକୁ ଭଲ ପାଉ, ଆମକୁ ବୁଝିପାରୁ, ଆମେ ଯେପରି ଠିକ ସେହିଭାବେ, କାରଣ ତୁ ତୁ ହିଁ ତୁ ହିଁ ତ ଆମକୁ ଏପରି ଗଢ଼ିଛୁ, ଆମରି ସାଙ୍ଗରେ ଅଛୁ। ହେ ପରମପ୍ରଭୁ ତୋ ବିନା ଆମର ସ୍ଥିତି ନାହିଁ, ତୋ ବିନା ଆମର କୌଣସି ଅଭିବ୍ୟକ୍ତି ନାହିଁ, ତେଣୁ ସବୁଯାକ ହଉଛି ତୁ। ଆମେ ବଞ୍ଚିଛୁ ତୋରି ପାଇଁ, ବଞ୍ଚିଛୁ ଫର ଦ ଡିଭାଇନ, ବାଇ ଦ ଡିଭାଇନ, ଅଫ୍ ଦ ଡିଭାଇନ, ଥ୍ରୁ ଦ ଡିଭାଇନ, ଆମର ଅନ୍ୟ ସ୍ଥିତି ନାହିଁ। ତେଣୁ ଯଦି ଏଇଭଳି ଅବସ୍ଥା ଭିତରେ ରହିବେ ତାହେଲେ ଜୀବନଟା ନିଶ୍ଚିତ ବଦଳିଯିବା ଆରମ୍ଭ କରିବ। ଲାଇଫ୍ ନାଓ ବିକେମ୍ ଏ ସିଓର ଆପ୍ରୋଚ୍ ଟୁ ଗଡ୍, ଲାଇଫ୍ ନାଓ ବିକେମ୍ ଏ ସିଓର ଆପ୍ରୋଚ୍ ଟୁ ଗଡ୍। ତାପରେ କହୁଛନ୍ତି ଦିସ୍ ୱାର୍ଲ୍ଡ ଇଜ୍ ଏ କନ୍ସେପ୍ସନ୍ ଆଣ୍ଡ ଦ ବର୍ଥ କସ୍ମସ୍ ଦ ସୋଲ୍ସ ଅପରଚୁନିଟି, ଦ ୱାର୍ଲ୍ଡ ଇଜ୍ ଏ କନ୍ସେପ୍ସନ୍ ଆଣ୍ଡ ବର୍ଥ ଅଫ୍ ମ୍ୟାଟର ଅଫ୍ ସ୍ପିରିଟ୍ ଇନ୍ ମ୍ୟାଟର ଇନ୍ ଟୁ ଦ ଅର୍ଥଲି ଫର୍ମସ୍। ତାପରେ କହୁଛନ୍ତି କ'ଣ, ଦିସ୍ ଅର୍ଥ ଇଜ୍ ନଟ ଦିସ୍ ୱାର୍ଲ୍ଡ ଇଜ୍ ନଟ୍ କଟ୍ ଅଫ୍ ଫ୍ରମ୍ ଟ୍ରୁଥ୍ ଆଣ୍ଡ ଗଡ୍। ତେଣୁ ଏଇଭଳି ଅବସ୍ଥା ଭିତରେ ଯଦି ଆପଣ ଯିବେ, ଭଗବାନଙ୍କ କଥା ଚିନ୍ତା କରିବେ, ନିଜକୁ ବଦଳାଇବା ପାଇଁ ଚେଷ୍ଟା କରିବେ, ଚୈତସତ୍ତା ଭିତରେ ବାସ କରିବା ଆରମ୍ଭ କରିବେ, ପ୍ରତ୍ୟେକଟି ଜିନିଷକୁ ଜୀବନକୁ ଭଗବାନଙ୍କର ଗିଫ୍ଟ ବୋଲିକି ଭାବିବେ, ଧୀର ଶାନ୍ତ ସ୍ତବ୍ଧ ହୋଇକି ରହିବେ, ଜୀବନକୁ ଦେଖି ହସିବା ଆରମ୍ଭ କରିବେ, ଆତ୍ମାର ଉତ୍ତର ଯଦି ଶୁଣିବାକୁ ଚେଷ୍ଟା କରିବେ, ଅନ୍ତର୍ମୁଖୀ ହେବା ଆରମ୍ଭ କରିବେ, ଜୀବନଟା ହସିବା ଆରମ୍ଭ କରିବ, ଜୀବନଟା ଆପଣଙ୍କୁ ହସେଇବା ଆରମ୍ଭ କରିବ, ଜୀବନ ଭିତରକୁ ପଶି ଆସିବ ସେଇ ଯୋଉ ଅମର ଆନନ୍ଦ, ଦିବ୍ୟ ଶାନ୍ତି, ଦିବ୍ୟ ଚିର ଯୌବନ ଆସିବା ନିଶ୍ଚିତ ଭାବରେ ସତ୍ୟ। ତେଣୁ ଆମେ ଆଶ୍ୱାସ କରିବା ଏବଂ ଭଗବାନଙ୍କୁ ଧନ୍ୟବାଦ ଦେବା ଏବଂ କହିବା, ଜୀବନ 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 ପୁରୁଷର ଚିତ୍କାର, ଭଗବାନ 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 ଆତ୍ମାର ଉତ୍ତର।